ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଇ ହୋପ୍ କି ମୁଁ ଲାଇଭ୍ ଅଛି। ଆଉ ତୁମମାନେ ଯେମିତି ଆଜି ଦେଖିପାରୁଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼ା ଏଥର ଓଟିଇଟିର ପ୍ରିପାରେସନ୍ ବି ଏଥର କରେଇବ। ତ ଆମମାନେ ଏଥର ଆଡ଼ାରୁ ଓଟିଇଟି ପାଇଁ ବି ପିଲାମାନେ ପ୍ରିପେୟାର କରିପାରିବା। ତ ଡିଟେଲ ବହୁତ ବହୁତ ଶୀଘ୍ର ଆହୁରି ଡିଟେଲ ଆମମାନେ ପଢ଼ିବା। ଆଉ ୟୁଟ୍ୟୁବରେ ଏଥର ପିଲି ଯେଉଁ ଟିଚର୍ସ ଆଡ଼ା ଚ୍ୟାନେଲରେ, ଯେଉଁଟା ତୁମମାନେ ଦେଖିପାରୁଥିବେ ଟିଚର୍ସ ଆଡ଼ା ଚ୍ୟାନେଲ, ଏଇଟା ଏବେ ଆମେ ଲାଇଭ୍ ଅଛେ। ତ ଟିଚର୍ସ ଆଡ଼ା ଚ୍ୟାନେଲରେ ୟୁଟ୍ୟୁବରେ ଏଥର ରେଗୁଲାରଲି ତୁମମାନଙ୍କର କ୍ଲାସେସ୍ ବି ଏଥର ଚାଲିବ। ତ ଆଇ ହୋପ୍ କି ତୁମମାନଙ୍କୁ ଯାହା ବି ଆମର ଏଫର୍ଟ ଗୁଡ଼ାକ, ଯାହା ବି ଆମେ କ୍ଲାସେସ୍ ଗୁଡ଼ାକ ଦେଉଛୁ, ସେଗୁଡ଼ାକ ବେନିଫିଟ୍ ହେବ। ତା ସହିତ ପିଲେ ଯେମିତି କରିକିରି ଆମେ ଓଟିଇଟିଟାକୁ କ୍ଲିୟର କରିପାରିବା, ସେଇ ଜିନିଷ ଗୁଡ଼ାକ ଆମେ ଧ୍ୟାନ ଦେବା। ନେକ୍ସଟ ଜିନିଷ ହେଉଛି କ'ଣ ନା, ଆଜି ମୁଁ ଯାହା ପ୍ଲାନ୍ କରିଛି କ'ଣ ତୁମମାନଙ୍କର ନା, ପ୍ରିଭିୟସ୍ ଇୟର୍ ପେପର 2019ରେ ଯେଉଁ ପ୍ରଶ୍ନ ପେପରଟା ଆସିଥିଲା, 2019ରେ ଯେଉଁ କୋଶ୍ଚିନ୍ ପେପରଟା ଥିଲା, ହେଲା ସେ 2019ର କୋଶ୍ଚିନ୍ ପେପରର ହେଲା କ୍ୱାଣ୍ଟ, ମାନେ ତା'ର ଯେଉଁ ମ୍ୟାଥମେଟିକ୍ସ ପାର୍ଟଟା ଆଉ ତା'ର ରିଜନ, ତା'ର ଜିକେ ପାର୍ଟଟା ହେଲା। ତ ମୁଁ ଆଜି ଟ୍ରାଏ କ'ଣ କରିବି ନା, ତୁମମାନଙ୍କ ସହିତ ଆଜି ସଲ୍ଭ କରିବା ପାଇଁ ଟ୍ରାଏ କରିବି କେଉଁଟା ନା, ମ୍ୟାଥ୍ ଆଉ ରିଜନିଂ ପାର୍ଟଟା। କ୍ଲିଅର ଅଛି ବୋଲେ? ତ ଆଜି ଆମେ କ'ଣ କରିବା, ଆଜି ଆମେ ମ୍ୟାଥ୍ ଆଉ ରିଜନିଂ ପାର୍ଟଟା କଭର କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରୁଛି ବୋଲେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଆସିଥିଲା ହ୍ୱାଟ୍ ଇଜ୍ ଦି ଭାଲ୍ୟୁ ଅଫ୍ ଦି ଏକ୍ସପ୍ରେସନ୍, ମାନେ ୟାର କ'ଣ ଦେଇଛି ନା, 200 ମିଶାଣ କେତେ, 300 ଡିଭାଇଡେଡ୍ ବାଇ 10, ୟାର ମୂଲ୍ୟ କେତେ। ୟାଠୁ ତ ସହଜ କୋଶ୍ଚିନ୍ କିଛି ହେଇପାରିବନି ବୋଲେ। ତୁମେ ଗୋଟେ ରୁଲ୍ ଗୋଟେ ଶୁଣିଥିବ, ଯାହାକୁ ଆମେ କହୁଛେ କ'ଣ ନା, ବୋର୍ଡମାସ୍ ବୋଲି କହୁଛେ, ଶୁଣିଥିବ ହେଲା। ତ ବୋର୍ଡମାସ୍ ମାନେ କ'ଣ ହେଉଛି ବାବା, ଆଗେ ବନ୍ଧନୀ ମାନେ ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ୍ ମାନେ ହରଣ, ଜଣାପଡ଼ିଲା ପିଲେ? ଦେନ୍ ମାସ୍ ମାନେ କ'ଣ, ମଲ୍ଟିପ୍ଲିକେସନ୍ ମାନେ ଗୁଣନ, ତାପରେ ଏଡ଼ିସନ୍ ମାନେ ମିଶାଣ, ତାପରେ ଫେଡ଼ଣ, ଲାଷ୍ଟକୁ ଆମେ କ'ଣ ଫେଡ଼ଣ ଆମେ କରୁଛୁ, ତାକୁ ଆମେ କ'ଣ, ତାକୁ ଆମେ ବୋର୍ଡ ମାସ୍ କହୁଛେ, ରାଇଟ୍? ତ ବୋର୍ଡ ମାସ୍ ହିସାବରେ ଆକୁ ସଲ୍ଭ କରିପାରିବ। ତ ଦେଖ 300 ବାଇ 10 କଲେ କେତେ ଆସିବ, 30 ଆସିବ, କ୍ଲିଅର ହେଲା? ଏବେ ଦେଖ ଆଗେ ଡିଭିଜନଟାକୁ ସଲ୍ଭ କଲେ, ଆଉ ବ୍ରାକେଟ୍ ଭିତରେ ତାକୁ ଆଗେ ସଲ୍ଭ କରିବେ, ବନ୍ଧନ ଭିତରେ ଯେହେତୁ ଅଛି। ତ କ'ଣ ଲେଖିଲେ ପିଲେ ଏଇଟା ନା, ଇଏ ମୋର ହେଲା କେତେ, 30 ହେଇଗଲା, ଏଇଟା କ୍ଲିଅର ହେଲା ପିଲେ ଏତିକି? ତ ଇଏ କେତେ ଆସିଲା ନା, ଇଏ ମୋର କେତେ, 30 ଆସିଲା, କ୍ଲିଅର ତ ପିଲେ? ତ ଇଏ କେତେ, 30 + 10 ମାନେ +200 ମାନେ କେତେ ହେଲା, 230, -30 ମାନେ କେତେ, 200। ତ କରେଣ୍ଟ ଆନ୍ସର କେତେ ନା, 200 ହେଲା। ୟାଠୁ ହୁଏ ତ ସହଜ କୋଶ୍ଚିନ୍ କିଛି ହେଇପାରିବନି ବୋଲେ, ଏଇଟା ତୁମକୁ ଡେଫିନେଟଲି କରିବାର ଅଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ହେଉଛି, ୱିଚ୍ ଅଫ୍ ଦି ଫଲୋଇଂ ଡିଜିଟ୍, ଏମାନଙ୍କ ଭିତରୁ କେଉଁ ଡିଜିଟ୍ଟା, ଏମାନଙ୍କ ଭିତରୁ କ'ଣ ଯେ, କେଉଁ ଡିଜିଟ୍ଟାର ପ୍ଲେସ୍ ଭାଲ୍ୟୁଟା ମ୍ୟାକ୍ସିମମ୍ ଅଛି। ପ୍ଲେସ୍ ଭାଲ୍ୟୁ ମାନେ କ'ଣ ଯେ, କେଉଁ ସ୍ଥାନର ମୂଲ୍ୟଟା, ପ୍ଲେସ୍ ଭାଲ୍ୟୁ ମାନେ କ'ଣ ପିଲେ, ପ୍ଲେସ୍ ଭାଲ୍ୟୁ ମାନେ ହେଉଛି ସ୍ଥାନର ମୂଲ୍ୟଟା। ତ ଏମାନଙ୍କ ଭିତରୁ କେଉଁଠି ସ୍ଥାନର ମୂଲ୍ୟଟା ସବୁଠୁ ଅଧିକ ଅଛି ବୋଲିକରି ସେ ପଚାରିଲା। ଦେଖ ଏଇଠି ଏଇଟା ଜାଣିଛ କ'ଣ, ଏଇଟା ଏକମ ପ୍ଲେସ୍, ଏଇଟା ତୁମ ପ୍ରଥମ ବା ଫାଷ୍ଟ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍ କହୁଛେ, ୟାର କେତେ 8 ହେବ। ନେକ୍ସଟ ହେଲା ପିଲେ ଇଏ 10 ଅଛି, ଏଇଟା ଇଏ ହେଉଛି କେତେ, 10, ତାପରେ ଇଏ 500, ଇଏ 2000, ତାହେଲେ ସବୁଠୁ ହାଏଷ୍ଟ କାର, 2ର ଭାଲ୍ୟୁଟା ମାନେ 2000। ସେଥିପାଇଁ କରେଣ୍ଟ ଆନ୍ସର ମୋର କ'ଣ ନା, କରେଣ୍ଟ ଆନ୍ସରଟା 2 ହେବ, ଅପସନ୍ 2ଟା କରେଣ୍ଟ ଆନ୍ସର ହେବ। ନେକ୍ସଟ ଦେଖିବା, ନେକ୍ସଟ ଦେଖ, ନେକ୍ସଟ ହେଉଛି, ହ୍ୱାଟ୍ ଇଜ୍ ଦି ଭାଲ୍ୟୁ ଅଫ୍, ୟାର ଭାଲ୍ୟୁ ପଚାରିଲା, କାରଣ 9ଟା 10, 2ଟା 100, ଆଉ ଗୋଟେ 7 ନେଇଛି। ତ ଦେଖ 2ଟା ଯଦି 100 ନେଲା ବେଲେ କେତେ ହେଲା, 200 ହେଇଗଲା। 2ଟା ଯଦି 100 ନେଲା ହେଲେ କେତେ ହେବ ପିଲା ନା, 200 ହେଇଗଲା। 200 + 9ଟା 10 ବୋଲେ କେତେ, 90 + କେତେ ନା, 7, ତାହେଲେ କେତେ ହେଲା ନା, 297 ହେଲା। ତ 9ଟା 10, 2ଟା 7, ଆଉ 2ଟା ମାନେ 2ଟା 100, ଆଉ ଗୋଟେ 60ର ଅର୍ଥ କେତେ ନା, 297। ଇଜି କୋଶ୍ଚିନ୍ ପିଲେ। ନେକ୍ସଟ ଦେଖ, ନେକ୍ସଟ ପଚାରିଲା, ଯଦି 32 ଆଉ କେ, କ'ଣ ଲେଖିଲେ ନା ପିଲେ, ଯଦି 32 ଆଉ କେ, ଏ ଦୁଇଟା କ'ଣ ହେଲେ ନା, ଏ ଦୁଇଟା ହେଉଛନ୍ତି ଗୋଟେ ନମ୍ବର, ଦୁଇଟା ବୁଝା ପଡ଼ିଲା। ଆଉ ଏମାନଙ୍କର ଲିଷ୍ଟ କମନ୍ ମଲ୍ଟିପଲ୍ ବା ଏଲ୍ସିଏମ୍ ଯେଉଁ କହୁଛେ, ଏଲ୍ସିଏମ୍ ଯେଉଁ କହୁଛେ, ଯାହାକୁ ଓଡ଼ିଆରେ ଆମେ କ'ଣ କହୁଛେ ନା, ଲଘୁଷ୍ଠ ସାଧାରଣ ଗୁଣାନ୍ତକ କହୁଛେ। ପୁଣି 4 ହେଉଛି ତାଙ୍କର ଏଚ୍ସିଏଫ୍ ବା ଗରିଷ୍ଠ ସାଧାରଣ ଗୁଣନୀୟକ ଯଦି ହେଲା ହେଲେ। ତ ମୁଁ ପଚାରିଲା କ'ଣ ନା, କେର ଭାଲ୍ୟୁଟା କେତେ, ମାନେ କେର ଭାଲ୍ୟୁ କେତେ ହେବ ପଚାରିଲା। ତ ତୁମେ କ'ଣ ଜାଣିଛ ବୋଲେ, ଏଠି ଜାଣିଛ ଏଠି କ'ଣ ନା, ନା 2ଟା ଯେଉଁ ନମ୍ବର ଦେଇଛି, 2ଟା ନମ୍ବରର ଗୁଣିଲେ ଯାହା ପାଇବି, ମାନେ କେ ଇଣ୍ଟୁ ଆଉ ଗୋଟେ ନମ୍ବର କେତେ ଦେଇଛି ମୋର, 32 ଦେଇଛି। ତ କ'ଣ ମୁଁ କହୁଛି ନା, କେ ଇଣ୍ଟୁ 32 କଲେ ମୋତେ ଯେତିକି ମିଳିବ ପିଲେ, କ'ଣ କହୁଛି ଦେଖ ପିଲେ, କେ ଇଣ୍ଟୁ 32 କଲେ ମୋତେ ଯାହା ମିଳିବ ଏଠି, ସେଇଟା ଇକ୍ୱାଲ୍ ହେବ, କାହା ସହିତ ଇକ୍ୱାଲ୍ ହେବ ନା, ଆଙ୍କର ଯେଉଁ ମଲ୍ଟିପ୍ଲାଏ କଲେ ଗୁଣିଲେ, କାହାର ଲଘୁଷ୍ଠ ସାଧନ ଗରିଷ୍ଠ ସାଧନ ଗୁଣିଲେ ଯେତିକି ଆସିବ, ଏମାନଙ୍କର ଏଇ ଯେଉଁ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କଲେ ବି ସେତିକି ଆସିବ। ତାହେଲେ କେତେ ହେଲା ବେଲେ ଦେଖ, କେ ଇଣ୍ଟୁ 32 ଇଜ୍ ଇକ୍ୱାଲ୍ ଟୁ, ତୁମେ କ'ଣ ପାଇଲି, ମୁଁ 96 × 4, ଜଣାପଡ଼ିଲା କ'ଣ କହିଲି, କେ ଇଣ୍ଟୁ 32 ଇଜ୍ ଇକ୍ୱାଲ୍ ଟୁ 96 × 4, ଜଣାପଡ଼ିଲା। ତାହେଲେ କେ ଇଜ୍ ଇକ୍ୱାଲ୍ କ'ଣ ହେଲା, 32ଟା ଏପଟେ ପଳେଇବ, 32ଟା ଇଆଡ଼େ ଗଲେ କେତେ ହେଲା, 3 ହେଇଗଲା। ତ 3 × 4 ମାନେ କେତେ, 12 ଆସିଲା। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ, ଏଠି ତୁମର 12ଟା କରେକ୍ଟ ଆନ୍ସର ହେଲା, ଜଣାପଡ଼ିଲା। ନେକ୍ସଟ ଦେଖ ପିଲେ, ନେକ୍ସଟ ହେଉଛି,
विच ऑफ द फॉलोइंग इज नॉट ए परफेक्ट स्क्वायर। क्वेश्चन मते कौन पचारा ना एमान को भीतर किए परफेक्ट स्क्वायर नाही बोली करी पचारा तो कौन हम कह पिले एमान को भीतर किए परफेक्ट स्क्वायर नाही तो तुम जानी आगे परफेक्ट स्क्वायर मैंने जानी थो परफेक्ट स्क्वायर मीनिंग हूँ कौन बा निखुत वर्ग रे परफेक्ट स्क्वायर मैंने जानते बोले परफेक्ट स्क्वायर मैंने कौन निखुत वर्ग है निखुत वर्ग मैंने कौन मुझे षोल लिखिली के लिखिली हम मुझ मानक षोल लिखिली तो षोलटा तुम्हें कैसे जानी षोल इज इक्वल तुम कौन जान पे षोल इज इक्वल टू चार गुणन चार जानी षोल मैंने कौन चार गुणन चार जान तो देख पे ये चार गुणन चार लिखिली मुझे कौन ये तुम कौन ये चार गुणन चार लिखिली हेल्ले षोलटा गोटे गोटे निर्खुत वर्ग है कौन पर दीटा सेम दुटा नंबर को मुझे गुणिले षोल पाँच जदि मुझे छत्तीस लिखि था छः इंटु छः छत्तीस होती छत्तीसटा भी कौन टे गोटे निखुत वर्ग हे छत्तीसटा छः इंटु छा गोटे छत्तीसटा भी कौन गोटे हम छत्तीस गोटे मोर कौन निखुत वर्ग हे छत्तीस जब लिखिले पे छत्तीसटा भी मोर कौन ना गोटे निर्खुत वर्ग हो पारा है ये पचारे आंख भितर कौटा नाई लिखिरी मत पचारा कौन आंख भितर कौटा नाई लिखिरी है सात सौ चौराशा अच्छे पे अठाईस तुम जान सात सौ चौराशा कह रहे अठाईस अच्छी क्लीयर है आठ सौ एकचाटा कह ना अणतीस आठ सौ एकचाई अच्छी जना पड़े पे देन शहे छयनटा कह ना चौदह शहे छयनटा अच्छे देन दुई अठाई दुई अठाशी कौन गोटे परफेक्ट स्क्वायर ना से कौटा ना आंसर कौन है दुई अठाशी है सीधा कथा बहुत इजी क्वेश्चन नेक्स्ट देख इफ द एरिया ऑफ ए स्क्वायर गोटे स्क्वायर गोटे बर्गर क्षेत्रफल देखिए छः सौ पचीस तेज तार साइड के पचारा तुम्हें कौन जान ना गोटे स्क्वायर पर गोटे स्क्वायर पर तार एरिया तार क्षेत्रफल फॉर्मूला तार कौन हो साइड मल्टीप्लिकेशन साइड इनटू साइड साइड स्क्वायर है जदि कौन कल लिखी जदि मुझे साइड स्क्वायर जो लिखिली जदि कौन चाहिए जदि मुझे साइड जो स्क्वायर जो लिखिली हेल्ले छः सौ पचीस जगह कौन है साइड स्क्वायर जदि साइड स्क्वायरटा जब छः सौ पचीस है साइड गोल के साइड गोटे पचीस आसो ताल बोले करेक्ट आंसर कौन है ना पचीस मोर करेक्ट आंसर है जना पड़ा कौन कहली नेक्स्ट देख नेक्स्ट हूँ वृत्तर व्यासार्ध देती के चौदह व्यासार्ध को इंग्लीश में रेडियस कहते राइट वृत्तर रेडियस देते चौदह तुमको पचारे के तार परिधि के परिधि को आम सर्कमफेरेन्स कहे परिधि मैंने कौन जानी जब मुझे जदि गोटे वृत्त गोटे जब कली बेले है जब कौन गोटे मुझे कौन वृत्त गोटे जब कली हेल्ले ए वृत्तर लेंथटा लेंथ मैंने जो लंबाईटा लंबाई मैंने वृत्तर जो बाउंड्रीटा तुम जो देखु वृत्तर पीले कौन वृत्तर तुम जो बाउंड्रीटा जो देखु है पीले से वृत्तर बाउंड्रीटा को सी कौन ना पीले से जो वृत्तर बाउंड्रीटा को आम मैंने कौन कौचे ना आम कौचे वृत्तर बाउंड्रीटा को आम कौचे कौन ना तार सर्कमफेरेन्स परिधि कौचे तो फर्मुला कौन ताकि हूँ दुई इंटू पाई इंटू आर है मैंने कौन कहली मैंने दुई इंटू पाई इंटू आर कहली पीले क्लीयर है तो आर मैंने कौन रेडियस पाई भैल्यू के बैस बैसात जान है कितने फर्मुला देख ना दुई इंटू बैस बैसात इंटू के चौदह ये सात दुणे चौदह होगा मैंने के चार इंटु बैस मैंने अठाशी आसो ताल ये वृत्तर परिधि के वृत्तर परिधिटा अठाशी आसो जना पड़ा नेक्स्ट देखिया नेक्स्ट देख नेक्स्ट हूँ व्हाट इज द रेशियो ऑफ मत रेशियो पचार रेशियो को अनुपात पचार कहार अनुपात पचार ना वृत्त आउ वृत्तांशर वृत्त आउ वृत्तांशर आयतन को पचार मैंने कौन लिखले देख ना गोटे स्पीयर गोटे अच्छे हेमिस्फीयर गोटे अच्छे स्पीयर मैंने कौन कहली स्पीयर मैंने कहली कौन जे स्पीयर मैंने वृत्त हेमिस्फीयर मैंने वृत्तांश है स्पीयर मैंने हाँ हेमिस्फीयर मैंने कौन वृत्तांश रेडियसटा तुम सेम देखकर कौन रेडियसटा सेम दे रेडियस भाव मन आर जब नेली ताल से वृत्तर आयतन के तार फर्मुला कहते जानते बोले फोर बै थ्री पाई आर क्यू जना पड़े कौन कहली फर्मुला के फोर बै थ्री पाई आर क्यू सेकेंड कौन लिखला मत ना जो हेमिस्फीयर नहीं वृत्तांश जो नहीं तार भी रेडियसटा आर ने कौन पर मत लिखी कौन जे मत लिखी से कौन रेडियसटा सेम लिखी तापी फर्मूला हूँ कौन ना टू बै थ्री दुई बै तीन पाई आर क्यू जना पड़ा देख ये पाई पाई कटिगला आर क्यू कटिगला तीन तीन भी कटिगला चार बै दुई बात दुई बै एक आसला ताल रेसीो के रेसीो है कितना दुई इस टू एक पे चार सौ आठ क्वेश्चन चार सौ आठ आंसर के दुई इस टू एक बहुत मैंने गणित पे बहुत सहज सहज क्वेश्चन से पचार नेक्स्ट हूँ इफ दि बेस एंड हाइट अफ ए पैरेललोग्राम गोटे पैरेललोग्राम गोटे देखा पैरेललोग्राम मैंने कौन बा समांतरालोग्राम मैंने बेसिकली हूँ कौन चित्र जो करेंगे मैंने भाव जार गोटे अपोजिट साइड पेयरटा गोटे कौन अपोजिट साइड जोड़ीटा पैरेलल थे ये गोटे मोर कौन देख ये ना भी दीदी ए बी सी डी जब मैं ना देदेली बोली बुझा पड़े कौन कहली देख ये जब मुझे कौन ए बी सी डी जब ए बी सी डी जब मैं कौन जब ना जब देदेली ए बी सी डी जब कौन जब ना देदेली बोले ए बीटा हूँ मोर बेस्टा
ବୁଝାପଡ଼ିଲା? ତ 20 କେ ଦେଇଛି ନା 24 ଦେଇଛି, ଏବେଟା ହେଉଛି ବେସ୍, 20 କେ ଦେଇଛି 24 ହେଲା। ନେକ୍ସଟ ହାଇଟ, ହାଇଟ ମାନେ ଦେଖ, ହାଇଟ ମାନେ ହେଉଛି ସବୁଠୁ ଛୋଟ ଡିଷ୍ଟାନ୍ସଟା, ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ ହେଇଥିବ, ଆଉ ଛୋଟ ଡିଷ୍ଟାନ୍ସ ତାକୁ ଆମେ ହାଇଟ କହିବା। ହାଇଟ କେତେ ନା 12 ଦେଇଛି, ଜଣାପଡ଼ିଲା ପିଲା ଏତିକି ଚିତ୍ରଟା ଜଣାପଡ଼ିଲା। ତ ତମେ ଏଠି ଫର୍ମୁଲା କ'ଣ ଜାଣିଛ? ଏଠି ଫର୍ମୁଲା ହେଉଛି କ'ଣ ନା, ଏରିଆ ପାଇଁ ବେସ୍ ଇଣ୍ଟୁ ହାଇଟ। ପାରାଲେଲୋଗ୍ରାମର ଏରିଆ ପାଇଁ ଫର୍ମୁଲା କ'ଣ ନା, ବେସ୍ ଇଣ୍ଟୁ ହାଇଟ। ତାହେଲେ ବେସ୍ କେତେ ଜାଣିଛ? ବେସ୍ ତମେ ଜାଣିଛ କେତେ? 24 ଇଣ୍ଟୁ ହାଇଟ କେତେ ଜାଣିଛ? ହାଇଟ ଜାଣିଛ କେତେ? 12। ତାହେଲେ କେତେ ହେଲା ନା ପିଲା? 24 ଇଣ୍ଟୁ 12। ଜଣାପଡ଼ିଲା କ'ଣ କହିଲି, 24 ଇଣ୍ଟୁ 12 ମାନେ କେତେ କରିବ ନା ଭାବ ଏଠି କ'ଣ, 240 ପ୍ଲସ୍ ଅଫ୍ କେତେ, 48 ବା 288। ସେଥିପାଇଁ କରେକ୍ଟ ଆନ୍ସର କ'ଣ ନା, 3 288 ହେଲା। ନେକ୍ସଟ ଦେଖ, ଏଠି ନେକ୍ସଟ ହେଉଛି, ଇଫ୍ ଦି ଅଦର ଟୁ ସାଇଡ୍ ଅଫ୍ ଏ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ଆର୍ 40 ଆଣ୍ଡ 30 ସେଣ୍ଟିମିଟର, ଦେନ୍ ହ୍ୱାଟ୍ ଇଜ୍ ଦି ଲେନ୍ଥ ଅଫ୍ ଦି ହାଇପୋଟେନ୍ୟୁଜ୍। ମାନେ କ'ଣ ଦେଲା, ଗୋଟେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ଗୋଟେ ଦେଇଛି ହେଲା, ଗୋଟେ କ'ଣ ଦେଖ, ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ଗୋଟେ ଦେଇଛି। ଏଇଟାକୁ ମୁଁ ଗୋଟେ କହିଲି କ'ଣ, ଆକୁ ଗୋଟେ ମୁଁ କହିଲି ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ଗୋଟେ। ଏଇ ଯେଉଁ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ କଥା କହିଲି ପିଲେ, ଏଇ ଯେଉଁ କ'ଣ ଯେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ଦେଖେଇଲି ଏଠି ହେଲା, ଏ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ରେ ତୁମେ କ'ଣ ତୁମକୁ ଦେଖାଯାଉଛି ଏଠି ନା, ଦୁଇଟା ସାଇଡ୍ ଦେଇଛି। ସପୋଜ୍ ଇଏକୁ ନେଇଗଲି ମୁଁ 30, ଆକୁ ନେଇଗଲି କେତେ ଯେ 40, ତେବେ ହାଇପୋଟେନ୍ୟୁଜ୍ କେତେ? ତୁମେ ଶୁଣିଥିବ ପିଲେ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଥାଏ ହେଲା, ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହିସାବରେ 3, 4, 5 ସବୁବେଳେ ଭାବ ଗୋଟେ କ'ଣ ଯେ ରାଇଟ୍ ଆଙ୍ଗଲ୍ ସାଇଡ଼୍ର, ଗୋଟେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ସାଇଡ଼୍ ହେବେ ହିଁ ହେବେ। ତ ଯଦି 30, 40 ଯଦି ଅଛି ବୋଲେ ସିଧା ଏଇଟା କ'ଣ ଯେ 50 ହେଇଗଲା। ତମେ ପାଇଥାଗୋରସ୍ ଥିଓରମ୍ ବି ପକେଇ ପାରିବ। ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି ନା, 30ର ସ୍କୋୟାର୍ + 40ର ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ କ'ଣ, ହାଇପୋଟେନ୍ୟୁସ୍ର ସ୍କୋୟାର୍ ହେବ। ଜଣାପଡ଼ିଲା କ'ଣ କହିଲି, ତ 30ର ସ୍କୋୟାର୍ + ଯଦି 40ର ଯଦି ସ୍କୋୟାର୍ କରିବି ହେଲେ ମୋତେ କେତେ ମିଳିବ ନା, 2500 ମିଳିବ। ତାହେଲେ ହାଇପୋଟେନ୍ୟୁସ୍ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା, 2500 ହେଲା। ତାହେଲେ ହାଇପୋଟେନ୍ୟୁସ୍ଟା ତାହେଲେ କେତେ ହେବ ନା, 2500 ରୁଟ୍ ଅପର୍ ମାନେ କେତେ, 50। କରେଣ୍ଟ ଆସ କେତେ ହେଲା ନା, 50 ହେଲା। ଜଣାପଡ଼ିଲା ପିଲେ, ହଉ ନେକ୍ସଟ ଦେଖ। ନେକ୍ସଟ ହେଉଛି, ଏଠି ଗୋଟେ, ଏଠି ଗୋଟେ ତ୍ରିଭୁଜ ଗୋଟେ ଦେଇଛି, ଏ ତ୍ରିଭୁଜରେ ଆଙ୍ଗଲ୍ ମାଗିଛି, ଏ ଯେଉଁ ACB, ଏ ଯେଉଁ ପ୍ରଦତ୍ତ ACB ର ମାନ ମାଗିଛି। କାରଣ ନା ACB ର ପ୍ରଦତ୍ତ, ACB ପ୍ରଦତ୍ତର ମାନ ମାଗିଛି। ତ କ'ଣ କରିବ ଜାଣିଛ ନା, ଗୋଟେ ତ୍ରିଭୁଜରେ ତିନିଟା କୋଣ ମିଶିକରି କେତେ, 180 ଡିଗ୍ରୀ ହୁଅନ୍ତି। ତାହେଲେ କେତେ ଦେଖ ନା, 110 ଡିଗ୍ରୀ, 60 ଡିଗ୍ରୀ ପ୍ଲସ୍ ଅଫ୍ କେତେ, ଆଙ୍ଗଲ୍ ସି ଲେଖିଲି, ଇକ୍ୱାଲ୍ ଟୁ କେତେ ଲେଖିଲି ନା, ମୁଁ ଇକ୍ୱାଲ୍ ଟୁ 180 ଲେଖିଲି। ତାହେଲେ ସିଟା କେତେ ହେଲା, ସିଟା ତମର ହେଲା କେତେ ନା, 10 ଡିଗ୍ରୀ ହେଲା। ଜଣାପଡ଼ିଲା କ'ଣ କହିଲି, ତାହେଲେ କରେକ୍ଟ ଆନ୍ସର କେତେ ହେଲା ନା, କରେକ୍ଟ ଆନ୍ସର ମୋ ହେଲା କେତେ ନା, ଏଠି 10 ଡିଗ୍ରୀ ହେଲା। କ୍ଲିଅର ଏତିକି ପିଲେ, କ୍ଲିଅର ଏତିକି। ନେକ୍ସଟ ଦେଖ, 42 ଦେଖ, 42 ଲେଖିଲେ କ'ଣ, 2y, 4y, 5y, 7y ଆର୍ ଦି ଆଙ୍ଗଲ୍ ଅଫ୍ ଏ କ୍ୱାଡ୍ରିଲେଟରାଲ। ଗୋଟେ କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜ ଗୋଟେ, ରାଇଟ୍। ସପୋଜ୍ କିଛି ବି ଚତୁର୍ଭୁଜ ବନେଇପାରିବ, ଇଏ ଗୋଟେ ମୁଁ କ'ଣ ଭାବେ, ଇଏ ଗୋଟେ ମୁଁ ଚତୁର୍ଭୁଜ ବନେଇଥିଲି ହେଲା। ଏ ଚତୁର୍ଭୁଜରେ, ଏଇ ଯେଉଁ ଚତୁର୍ଭୁଜରେ ନାଁ ବି ଦେଇଦେଉଛି ABCD ହେଲିକିରି, ଏଇ ଯେଉଁ ଚତୁର୍ଭୁଜରେ ତମକୁ କ'ଣ ଦେଇଛି ନା, ଆଙ୍ଗଲ୍ ଗୁଡ଼ା ଦେଇଛି କେତେ ନା, ଏଠି 2y ଦେଇଛି ହେଲା। ତାପରେ କ'ଣ ଦେଇଛି, ତାପରେ ଏଠି ଯେ 4y ଦେଇଛି, 2y କେତେ, 4y ଦେଇଛି। ନେକ୍ସଟ ଦେଖ ପିଲେ, ଏଠି କେତେ, 5y ଦେଇଛି, ତାପରେ 7y ଦେଇଛି। ଜଣାପଡ଼ିଲା କ'ଣ କହିଲି, ତ ଆମେ କ'ଣ କରୁଛୁ, ଆମେ ଏଠି 2y, 4y, 5y ଆଉ 7y ଦେଇଛି। ଜଣାପଡ଼ିଲା ଏଠି, ତ ତମେ ଜାଣିଛ କ'ଣ ନା, ଟୋଟାଲ୍ ସମେସନ୍ଟା କେତେ ଜାଣିଛ ତମେ, 360 ଡିଗ୍ରୀ ଜାଣିଛ। ଟୋଟାଲ୍ ସମେସନ୍ କେତେ ଜାଣିଛ, ଯେ 360 ଡିଗ୍ରୀ ଜାଣିଛ। ତାହେଲେ ଦେଖ, 2, 4, 6, 5, 11, 7 କେତେ ହେଲା, 18 ହେଇଗଲା। ଜଣାପଡ଼ିଲା କ'ଣ କହିଲି, ତ 18y ଇଜ୍ ଇକ୍ୱାଲ୍ ଟୁ କେତେ ପାଇଲ, 360 ପାଇଲ। ଜଣାପଡ଼ିଲା କ'ଣ କହିଲି, 18y ଇଜ୍ ଇକ୍ୱାଲ୍ ଟୁ କେତେ, 360 ପାଇଲ। y ଇଜ୍ ଇକ୍ୱାଲ୍ ଟୁ କେତେ ହେଲା, 20, 360 18 କଲେ 20। ତାହେଲେ ୱାଇର ଭ୍ୟାଲ୍ୟୁଟା କେତେ ହେଲା ନା, ୱାଇର ଭ୍ୟାଲ୍ୟୁଟା 20 ଆସିଲା। ଇଜି କ୍ୱେଶ୍ଚନ୍ ପିଲେ, ପୁରା କିଛି ନଥିଲା ଏ କ୍ୱେଶ୍ଚନ୍ରେ, କ୍ଲିଅର୍ ହେଲା ଏତିକି। ୱାଇର ଭ୍ୟାଲ୍ୟୁ କେତେ, 20, କି ଗୋଟେ ଗଧ ଗୋଟେ 12 ମାରିକି ଆଇଛି, ତ କ'ଣ କରିବାକୁ, ଏମିତି କଲେ OTD କୁଆଡ଼େ କ୍ଲିଅର୍ ହେବ, ଏତେ ସହଜ କ୍ୱେଶ୍ଚନ୍ ଯଦି ଭୁଲ କରିବ ବୋଲେ। ନେକ୍ସଟ ଦେଖ, ନେକ୍ସଟ ହେଉଛି, ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ସପ୍ଲିମେଣ୍ଟାରି ଆଙ୍ଗଲ୍ ଅଫ୍ 60 ଡିଗ୍ରୀ ହେଲା। ତ ଦୁଇଟା ଜିନିଷ ଥାଏ ପିଲେ, ଗୋଟେ ହେଲା କ'ଣ ଯେ ପରିପୂରକ, ଯାକୁ ସପ୍ଲିମେଣ୍ଟାରି କହୁଛି, ଆଉ ଗୋଟେ ହେଲା କମ୍ପ୍ଲିମେଣ୍ଟାରି ଥାଏ। ଗୋଟେ କ'ଣ କହିଲେ, ଗୋଟେ ହେଉଛି ସପ୍ଲିମେଣ୍ଟାରି, ଆଉ ଗୋଟେ ହେଉଛି କ'ଣ ହେଉଛି କମ୍ପ୍ଲିମେଣ୍ଟାରି ହେଲା। ତ ସପ୍ଲିମେଣ୍ଟାରିର ମିନିଂ କ'ଣ ହେଉଛି ଭାବ, ସପ୍ଲିମେଣ୍ଟାରି ବା ପରିପୂରକରେ କ'ଣ ହେଉଛି ଭାବ ନା, ଦୁଇଟା ଯେଉଁ କୋଣକୁ ମିଶେଇଲେ 180 ଡିଗ୍ରୀ ହେଲେ ତାକୁ ଆମେ ପରିପୂରକ କହିବା। କ'ଣ କହିବେ ନା, ଦୁଇଟା କୋଣକୁ ମିଶେଇକି ଯେତେବେଳେ କ'ଣ 180 ଡିଗ୍ରୀ ହେବ ତାକୁ ଆମେ ପରିପୂରକ କହିବା। 180 ଡିଗ୍ରୀ ହେଲେ ଭାବ ଏଠି କ'ଣ ହେଲା, ଏଠି ନା ଗୋଟେ ଦେଇଛି କେତେ, 60 ଦେଇଛି। ତ 60+ ଆଉ ଗୋଟେ କ'ଣଟା ମୋତେ ଏକ୍ସ ମନେକର, ଯଦି ମୋତେ ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁ ଦରକାର, ମୁଁ କ'ଣ କରିବି, 180 - 60 କରିଦି, ଠିକ୍। ତ ପିଲେ ୱିଚ୍ ଅଫ୍ ଦି ଫଲୋଇଂ ସପ୍ଲିମେଣ୍ଟାରି ଆଙ୍ଗଲ୍ ଅଫ୍ 60 ଡିଗ୍ରୀ ପଚାରିଲା, ତାହେଲେ କେତେ ହେଲା ସପ୍ଲିମେଣ୍ଟ, 120 ହେଲା। ତାହେଲେ କରେକ୍ଟ ଆନ୍ସର କେତେ ହେଲା, 4 120 ହେବ ପରିପୂରକ। ଏଇଟା ଦେଖ ଆମ ପିଲା ଠିକ୍ କରିଥିଲା ଯିଏ ଦେଇଥିଲେ ଏକ୍ସାମ୍ସଟା। ନେକ୍ସଟ ଦେଖ, ନେକ୍ସଟ ହେଉଛି, ହ୍ୱାଟ୍ ଇଜ୍ ଦି ଭ୍ୟାଲ୍ୟୁ ଇନ୍ ଡିଗ୍ରୀ ଅଫ୍ ଇଚ୍ ଏକ୍ସଟେରିୟର ଆଙ୍ଗଲ୍ ଅଫ୍ ଏ 18-ସାଇଡେଡ୍ ରେଗୁଲାର ପଲିଗନ୍ ହେଲା। ତମକୁ କ'ଣ ଦେଲା ନା, 18 18ଟା ସାଇଡ଼୍ର, 18ଟା ସାଇଡ଼୍ ବାଲା ମାନେ ବହୁଭୁଜ ଗୋଟେ ଅଛି, ବହୁଭୁଜ ବୋଲେ ଯାହାର କ'ଣ ଯେ ମାନେ ବହୁତ ସାରା ସାଇଡ଼୍ ତମେ ବହୁଭୁଜ କହୁଛ ହେଲା। ଇଏକୁ ଆମେ ପଞ୍ଚଭୁଜ କହିବା, ମନେକର ଏମିତି ଗୋଟେ ଅଛି, ଇଆକୁ ଆମେ କ'ଣ କହିବା, ଗୋଟେ ପେଣ୍ଟାଗନ୍ ବା ଇଂଲିଶ୍ରେ ପେଣ୍ଟାଗନ୍ ପଞ୍ଚଭୁଜ ହେଉଛି। ଚତୁର୍ଭୁଜ ବୋଲେ ଯାହାର 4ଟା,
ଜଣାପଡ଼ୁଛି ବେଲେ ଏବେ ଭାବ ତୁମକୁ କ'ଣ କହୁଛି ଆର 18ଟା ପାର୍ଶ୍ୱ ଅଛି ୟା ପାଇଁ ବେଲେ ଗୋଟେ ସିଧା ଖାଲି ଫର୍ମୁଲା ପକେଇବ କ'ଣ ଫର୍ମୁଲା ହେଉଛି କ'ଣ ନା ଇଚ୍ ଆଙ୍ଗଲ ଇଚ୍ ଏକ୍ସଟେରିୟର ଆଙ୍ଗଲ ଇଜ୍ ଇକ୍ୱାଲ ଟୁ ଇଚ୍ ଏକ୍ସଟେରିୟର ଆଙ୍ଗଲ ଇଜ୍ ଇକ୍ୱାଲ ଟୁ ତୁମର ଫର୍ମୁଲା କ'ଣ ଜାଣିଛ ଫର୍ମୁଲା ହେଉଛି ଟୋଟାଲ ମାନେ 360 ଡିଗ୍ରୀ ହେଲା ଡିଭାଇଡେଡ୍ ବାଇ ଯେତେଟା ସାଇଡ୍ ଦେଇଛି ମାନେ 18 ତ 18/360 ଗଲେ କେତେ ହେବ 18 ଯୋଡ଼େ ମାନେ 20 ଆସିବ କହିଲେ ଜଣାପଡ଼ିଲା କ'ଣ କହିଲି ତାହେଲେ ଏକ୍ସଟେରିୟର ଆଙ୍ଗଲର ଆନ୍ସର କେତେ ନା 20 ଆସିବ ଏଇଟା ସିଧା ଫର୍ମୁଲା ଦେବ କହିଲେ ଖାଲି ଫର୍ମୁଲା ପକେଇଲେ ଆନ୍ସର ବାହାରିଲା ଏଠି ଇଏ ପିଲା ଗୋଟେ ମୂର୍ଖ ଗୋଟେ 60 ମାରିକି ଆଇଛି ଏଇଟା କ'ଣ କରିବାକୁ ଆକୁ ଯଦି ସେ ପିଲା 60 ମାରିକି ଆଇଗଲେ ସିଧା 20 ସିଧା ଉତ୍ତର ଆସୁଛି ବୋଲେ ଦେଖୁ ଦେଖୁ ଆନ୍ସର ହେଉଛି 20 ଜଣାପଡ଼ିଲା ଏକ୍ସଟେରିୟର କରିଦେ ଏକ୍ସଟେରିୟର ବୋଲି ବୁଝୁଛ ତ ତୁମକୁ ଏଠି ଏ କୋଣ ଗୋଟେ ସେ ମାଗିଥିଲା ଏକ୍ସଟେରିୟର ବୋଲି ବାହାରଟା ମାନେ ଏଇ କୋଣଟା ମାଗିଛି ସେ ଜଣାପଡ଼ିଲା କ'ଣ କହିଲି ନେକ୍ସଟ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି ଇନ୍ ଦି ଗିଭେନ୍ ଫିଗର ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ କରେକ୍ଟ ମୋତେ ପଚାରିଲା କ'ଣ ନା ଏଇ ଏଇ ଯେଉଁ ଫିଗରରେ ଏଇ ଯେଉଁ ଫିଗରରେ ହେଲା କେଉଁଟା ମୋତେ କରେକ୍ଟ ବୋଲି ପଚାରିଲା ଏଇଟା ଦେଖ ସିମିଲାରିଟି ସିମିଲାରିଟି କ୍ରାଇଟେରିଆ କଥା ନେଲା ହେଲା ତ ସିମିଲାରିଟି କ୍ରାଇଟେରିଆ ପରେ ତୁମେ ଜାଣିଥିବ ମାନେ ଦୁଇଟା ଟ୍ରାଇଙ୍ଗଲକୁ ପିଲେ ଯେତେବେଳେ ମାନେ ସିମିଲାର କାହାକୁ କହିବା ଦୁଇଟା ଟ୍ରାଇଙ୍ଗଲକୁ ଆଗେ ଲେଖିଦେଉଛି ସିମିଲାର ମାନେ କ'ଣ ହେଲା ସିମିଲାର ମାନେ ଭାବ ଯେଉଁଟାକି ସମାନ ଯେ ଦେଖାଯାଏ କ'ଣ କହୁଛି ସିମିଲାର ମାନେ ଯେ ଯିଏ ଆମର କ'ଣ ଯେ ସମାନ ଦେଖାଯାଏ ଯେଉଁଟା କ'ଣ ଯେ ପିଲେ ଯେଉଁଟା ସମାନ ଦେଖାଯାଏ ତାକୁ ଆମେ ସିମିଲାର କହିବା ସମାନ ଦେଖାଯାଏ ମାନେ କ'ଣ ଦୁଇଟା ଯଦି ମୁଁ ବୃତ୍ତ ନେଲି ଗୋଟେ ଏମିତି ଛୋଟ ବୃତ୍ତ ନେଲି ଆଉ ଗୋଟେ ବଡ଼ ବୃତ୍ତ ମାନଙ୍କୁ ନେଲି ହେଲା ତ ମନେ ରଖ ପାଇଲେ ଏ ଦୁଇଟା ବୃତ୍ତ ଆମେ ସିମିଲାର କହିବା ସିମିଲାର ମାନେ କ'ଣ ସମାନଟି ଦେଖାଯାଉଛନ୍ତି ଏଠି ହେଲା ଦୁଇଟା ଜିନିଷ ଅଛି ଗୋଟେ ସିମିଲାର ଅଛି ଗୋଟେ କନଗୁରେଣ୍ଟ ଅଛି ଏଇଟା କ'ଣ ଏ ଦୁଇଟା ହେଉଛନ୍ତି ସିମିଲାର କନଗୁରେଣ୍ଟ ମାନେ କ'ଣ ନା ଏକ୍ଜାକ୍ଟଲି ଗୋଟେ ଉପରେ ଆଉ ଗୋଟେ ଯଦି ପକେଇବେ ବୋଲେ ପୁରା କ'ଣ ଯେ ପୁରା ମାନେ ମ୍ୟାଚ୍ ଖାଲି ଆମେ କନଗୁରେଣ୍ଟ କହିବା କ'ଣ ଯେଉଁଠି ସିମିଲାର କଥା କହୁଛି ହେଲା ତ ସିମିଲାର ପାଇଁ ବୋଲେ କିଛିଟା କ୍ରିଟେରିଆ ଅଛି କ'ଣ କ'ଣ ଅଛି ଗୋଟେ ହେଲା ଆଙ୍ଗଲ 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 ମାନେ କ'ଣ ନା ଦୁଇଟା ଯଦି କୋଣ ଦୁଇଟା କୋଣ ଅଲଗା ଅଲଗା ଟ୍ରାଇଙ୍ଗଲର ଦୁଇଟା କୋଣ କ'ଣ ଯେ ପିଲେ ଯଦି ଅଲଗା ଅଲଗା ଟ୍ରାଇଙ୍ଗଲର ଯଦି ମ୍ୟାଚ୍ ହେଇଗଲା ବେଲେ ବି ତାକୁ ଆମେ ସିମିଲାର କହିବା ଦେନ୍ ସେନ୍ ସାଇଡ୍ ଆଙ୍ଗଲ ସାଇଡ୍ ବି ଅଛି ସାଇଡ୍ ଆଙ୍ଗଲ ସାଇଡ୍ ମାନେ ଦୁଇଟା ବାହୁର ରେସିଓଟା ଦୁଇଟା ବାହୁର ଅନୁପାତ ଗୁଡ଼ାକ କମ୍ପ୍ଲିମେଣ୍ଟରି ଅନୁପାତ ଗୁଡ଼ାକ ଆଉ ଗୋଟେ ତାଙ୍କର କମନ୍ ଆଙ୍ଗଲ ଗୋଟେ ତାଙ୍କର କ'ଣ ଯେ କମନ୍ ଆଙ୍ଗଲ ସେଇଟା ବି ଯଦି କ'ଣ ସେଇଟା ବି ଯଦି ତୁମର ସମାନ ଯଦି ହେଉଛି ତେବେ ବି ପିଲେ ତୁମର ଟ୍ରାଇଙ୍ଗଲଟା କ'ଣ ହେବ ତେବେ ବି ତୁମ ଟ୍ରାଇଙ୍ଗଲଟା ସିମିଲାର ହେବ ଏଇଠି ଦେଖ ଏଇଠି ଦେଖ ତୁମେ ନା କ'ଣ ଆଙ୍ଗଲ ପିଟା ଏଇଠି ଦେଖ ପିଲେ ମୁଁ ଯଦି ଦେଖିବି ବୋଲେ କ'ଣ ଦେଖୁଛ ଆଙ୍ଗଲ ପିଟା ଦୁଇଟା ଟ୍ରାଙ୍ଗଲ ତୁମେ ଦେଖ ଏଠି ଏପି କ୍ୟୁ ଟ୍ରାଙ୍ଗଲ ଦେଖ ତ୍ରିଭୁଜ ଏପି କ୍ୟୁ ଦେଖ ଆଉ କ'ଣ ଦେଖ ଆଙ୍ଗଲ ଏ ସି ବି ଦେଖ ଏପି କ୍ୟୁ ବୋଲେ ଛୋଟଟା କହୁଛି ଏ ସି ବି ବୋଲେ ଯେଉଁ ବଡ଼ଟା କହୁଛି ହେଲା ଏପି କ୍ୟୁ ବୋଲେ କେଉଁଟା କହୁଛି ଏପି କ୍ୟୁ ବୋଲେ ଛୋଟଟା କହୁଛି ଏ ସି ବି ବୋଲେ କେଉଁଟା ନା ମୁଁ ବଡ଼ଟା କହୁଛି ଜଣାପଡ଼ିଲା ବୋଲେ ଏପି କ୍ୟୁରେ ଦେଖ ଏଠି ଏପି କ୍ୟୁରେ ଏ ଆଙ୍ଗଲଟା କେତେ ଦେଇଛି ନା 70 ଡିଗ୍ରୀ ଦେଇଛି ତାହେଲେ ଆଙ୍ଗଲ ପିଟା ଦେଖ ଆଙ୍ଗଲ ପିଟା ଇକ୍ୱାଲ ହେଇଗଲା କାହା ସହିତ ଆଙ୍ଗଲ ସି ସହିତ ଜଣାପଡ଼ିଲା ଏଠି ଆଙ୍ଗଲ ପିଟା ଆଙ୍ଗଲ ସି ସହିତ ଇକ୍ୱାଲ ହେଇଗଲା ନେକ୍ସଟ ଦେଖ ନେକ୍ସଟ ତୁମେ ଦେଖୁଛ କ'ଣଟା ଆଙ୍ଗଲ ଏଟା ଆଙ୍ଗଲ ଏଟା ଇଜ୍ ଇକ୍ୱାଲ ଟୁ ଆଙ୍ଗଲ ଏ ମାନେ କମନ୍ ଏ ଛୋଟ ଟ୍ରାଙ୍ଗଲ ପାଇଁ ଛୋଟ ତ୍ରିଭୁଜ ପାଇଁ ଆଙ୍ଗଲ ଏଇଟା ଅଛି ବଡ଼ ପାଇଁ ବି କୌଣସି ଆଙ୍ଗଲ ଏଇଟା ଅଛି ତାହେଲେ ଯେଉଁ ସିମିଲାରିଟି କ୍ରାଇଟେରିଆ ଆମେ ୟୁଜ୍ କରିବା କ'ଣ ଆମେ ୟୁଜ୍ କରିବା ନା ଟ୍ରାଇଙ୍ଗଲ ପି ଏ କ୍ୟୁ ଟ୍ରାଇଙ୍ଗଲ କ'ଣ ଯେ ପିଲେ ପି ଏ କ୍ୟୁ ହେଲା ସିମିଲାର ହେଉଛି ଟ୍ରାଙ୍ଗଲ ପି ଏ କ୍ୟୁଟା ପି ଏ କ୍ୟୁଟା ସିମିଲାର ହେଉଛି କାହା ସହିତ ଟ୍ରାଙ୍ଗଲ ସି ଏ ବି ସହିତ ଟ୍ରାଙ୍ଗଲ କ'ଣ କହିଲି ବୋଲେ ଟ୍ରାଙ୍ଗଲ ମୋର ସି ଏ ବି କଥା କହିଲି ହେଲା ତ ଦେଖ ଏଠି ପି ଏ କ୍ୟୁ ତ ଆମର ଲେଖାହିନି ପି ଏ କ୍ୟୁ ଲେଖାହିନି ଆମର କ'ଣ ଯେ ଏପି କ୍ୟୁରୁ ଷ୍ଟାର୍ଟ ହେଇଛି ଯଦି ଏପି କ୍ୟୁରୁ ଷ୍ଟାର୍ଟ ହେଇଛି ବୋଲେ ଏଇଟାକୁ ଆଗକୁ ନେଇଯାଅ ଏଇଟାକୁ ଯଦି ଆଗକୁ ନେଲେ ବୋଲେ କ'ଣ ଲେଖିବ ତୁମର ଏ ପି କ୍ୟୁ ହେଇଗଲା ଏଇଟା ଯଦି ଆଗକୁ ନେଲେ ବୋଲେ ଏଇଠି ଏଇଠି ବି ଏଇଟାକୁ ଆଗକୁ ନିଅ ଆଗକୁ ନେଲେ କ'ଣ ହେଲା ଏ ସି ବି ହେଇଗଲା ଜଣାପଡ଼ିଲା କ'ଣ କହିଲି ତାହେଲେ ଏପି କ୍ୟୁଟା ଏ ସି ବି ସହିତ ଇକ୍ୱାଲ୍ ହେବ ଜଣାପଡ଼ିଲା ଏଇଠି ବି ଦେଖ ପିଲା ମୋର ଭୁଲ କଲା ୟା ପରେ ଆମେ ଡିଟେଲ ପଢ଼ିବାକୁ କ'ଣ ଯେ କେମିତି ତୁମେ ସିମିଲାରିଟି କ୍ରାଇଟେରିଆ ଗୁଡ଼ା ଇଜିଲି କେମିତି ପାଇବ ଆମେ ପଢ଼ିବାକୁ ଗଲେ ଜଷ୍ଟ ଖାଲି ଜାଣ ଖାଲି କୋଶ୍ଚିନ୍ସ ଦେଖ କେଉଁ ଟାଇପ୍ର ସେମାନେ କ'ଣ ଯେ କୋଶ୍ଚିନ୍ ସେମାନେ ପଚାରୁଛନ୍ତି ହେଲା ଏବେ ଦେଖ ଏବେ ପଚାରିଲା ଟିକେ ରିଜନିଂ ଭଳିଆ କୋଶ୍ଚିନ୍ ଯଦି ପଚାରୁଛି ଇନ୍ ଦି ଫଲୋଇଂ କୋଶ୍ଚିନ୍ ସିଲେକ୍ଟ ୱିଚ୍ କ୍ୟାନ୍ ବି ପ୍ଲେସ୍ଡ ଇନ୍ ଦି କୋଶ୍ଚିନ୍ ମାର୍କ ଏବେ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ମୋତେ ପଚାରିଲା ଭାବ ଏଠି ମୋତେ ପଚାରିଲେ ଏଠି କ'ଣ ନା କୋଶ୍ଚିନ୍ ମାର୍କ ଜାଗାରେ ମୋତେ ଏଠି କ'ଣଟା ରଖିବାକୁ ପଡ଼ିବ ବୋଲି ପଚାରିଲା କ'ଣ ହେବ କୁହ ପିଲେ ଏଇଠି ତୁମେ ଦେଖିପାରୁଥିବ ଏଠି କ'ଣ ଦେଖିପାରୁଛ ଏଠି କୁହ ଏଇଠି ପିଲେ କେଉଁ କେଉଁ କ୍ରାଇଟେରିଆଟା ମୋତେ ୟୁଜ୍ କଲେ ମୋତେ ବେଟର୍ ହେବ କୁହ ଏଠି କୋଶ୍ଚିନ୍ରେ ମୋତେ କ'ଣ ଯେ କେଉଁ କ୍ରାଇଟେରିଆଟା ୟୁଜ୍ କଲେ ଭାବ ବେଟର୍ ହେବ କୁହ ଭାବିକି କୁହ ପିଲେ କେଉଁ କ୍ରାଇଟେରିଆଟା ମୋତେ ଏଠି ୟୁଜ୍ କରିବାକୁ ପଡ଼ିବ କୁହ ମୋତେ ଏଇଠି ବେସିକାଲି ହେଉଛି କ'ଣ ଭାବ ଏଇଠି ବେସିକାଲି ଏମାନେ କରୁଛନ୍ତି କ'ଣ ଭାବ ଏଠି ନା ହଁ କୁଆଡ଼େ ଗଲାମେ ଯେ ହଁ ଏଇଠି ଦେଖ 7 ଅଛି ଏଇଠି ଦେଖ ପିଲେ ଏଠି କ'ଣ ଯେ ମୋର ଏଠି 7 ଅଛି ହେଲା ତାପରେ କ'ଣ ଦେଇଛି ଦେଖ ଏଠି 8 ଅଛି ତାପରେ କ'ଣ ଭାବ ଏଠି 5 ଅଛି ହେଲା ତାପରେ କ'ଣ ଦେଇଛି ଏଠି ନା 7, 8, 5ଟାକୁ 7, 8, 5ଟା କ'ଣ ଯେତେବେଳେ 47 ହେଉଛି 4, 3, 6 ଯେତେବେଳେ 22 ହେଉଛି 4, 3, 6ଟା କ'ଣ ଯେ ପିଲେ ଯେତେବେଳେ 22 ହେଉଛି ହେଲା ସେ ହିସାବରେ 2, 5, 7ଟାକୁ ଆମେ କେତେ କରିବା ଆମେ ତାକୁ 37 କରିବା କେମିତି ହେଉଛି ଦେଖ ନା 36 18 4 22
ଆଠ ପଞ୍ଚା ଚାଳିଶ, ସାତ କେତେ ସତଚାଳିଶ, ସାତ ପଞ୍ଚା ପଇଁତିରିଶ ପ୍ଲସ୍ ଦୁଇ କେତେ ନା ସତିରିଶ, ମାନେ କ'ଣ ହେଉଛି ନା ଦେଖ ତଳ ଦୁଇଟା ନମ୍ବରକୁ ଆମେ ଗୁଣୁଛେ, ସାତ ଇଣ୍ଟୁ ପାଞ୍ଚ କଲେ ତଳ ଦୁଇଟାକୁ ମାନେ ଗୁଣିଲେ ସାତ ଇଣ୍ଟୁ ପାଞ୍ଚ କଲେ ପଇଁତିରିଶ ପାଇଲେ, ପ୍ଲସ୍ ଦୁଇ ମାନେ କେତେ ସତିରିଶ ପାଇଲେ ହେଲା। ଏଇଠି ଦେଖ ଛତିରିକି ଅଠର, ଛତିରିକି ଅଠର ଯୋଗୁଁ କେତେ ନା ବାଇଶ ହେଉଛି, ପାଞ୍ଚ ଟଙ୍କା ଚାଳିଶ, ସାତ କେତେ ସତଚାଳିଶ ହେଉଛି, ସେମିତି ଏଇଟା କେତେ ନା ସତିରିଶ ହେବ, କରେଣ୍ଟ ଆନ୍ସର କେତେ ହେଲା ସତିରିଶ ହେଇଗଲା। ଏଇଠି ଦିଦି ଆମର ଭୁଲ କରିଥିଲେ ବୋଧେ, କେତେ ପଇଁତିରିଶ ଲେଖି ଯାଇଛନ୍ତି। ନେକ୍ସଟ କ'ଣ ଜାଣିବା ଦେଖ, ନେକ୍ସଟ ଲେଖିଲା ଇନ୍ ଏ ସର୍ଟେନ୍ ଲାଙ୍ଗୁଏଜ୍, ଗୋଟେ ଭାଷାରେ ଯଦି ଆମେ କ'ଣ କରିବା ନା ଫୋନ୍କୁ, ଫୋନ୍କୁ ଯଦି ଆମେ ଏସ୍ କେ ଆର୍ କ୍ୟୁ ଏଚ୍ ଯଦି ଲେଖୁଛେ, ଫୋନ୍କୁ ଯଦି କ'ଣ ଆମେ ଏସ୍ କେ ଆର୍ କ୍ୟୁ ଏଚ୍ ଲେଖୁଛେ, ତେବେ ମୋବାଇଲ୍କୁ କ'ଣ ଲେଖେ। ଏଇଠି ଦେଖ କ'ଣ ହେଉଛି ନା ପି ଥିଲା, କ୍ୟୁ ଆର୍ ଦୁଇଟା ଛାଡ଼ିକି ଏସ୍ ହେଲା, ସେମିତି ଏମ୍ ଅଛି ବୋଲେ ଏନ୍ ଓ ଛାଡ଼ ପି ଆଇ ଓ, ତ ଫାଷ୍ଟ ଲେଟର୍ଟା କ'ଣ ପି ହେଲା। ଯଦି ଫାଷ୍ଟଟା ଯଦି ପି ହେଲା ବୋଲେ ଅପସନ୍ ଚାରିଟା ହେବାର ନାହିଁ, ଜଣାପଡ଼ିଲା କ'ଣ କହିଲି ମୁଁ ସିଧା ଲାଷ୍ଟକୁ ଦେଖିଦେଉଛି, ଲାଷ୍ଟଟା ଦେଖିଦେଉଛି ଆଉ ଟିକେ ଇଜିଲି ହୁଅନ୍ତି। ଇ ପରେ କ'ଣ ଏଫ୍ ଜି ଦୁଇଟା ଛାଡ଼ିକି ହେଲା, ଇ ତାହେଲେ ଏଇଠି ଭାବ ଏଇଠି ମୋର କ'ଣ ହେଲା ନା ଏମ୍ ଅଛି, ଏମ୍ ଇ ଇଡ଼ି ବି ଅଛି, ଇ ପରେ କ'ଣ ଯେ ମୋର ଏଚ୍ ଆଇ ହେବ, ତାହେଲେ ଦେଖ ଦୁଇ ଆଉ ତିନି ଭିତରେ ଆନ୍ସର୍ ହେବ, ଜଣାପଡ଼ିଲା। ଦୁଇ ତିନି ଭିତରେ ହେଲା ହେଲେ ଲାଷ୍ଟ ଡାଉଟ୍ ମୁଁ ଦେଖିଦେଉଛି, ଏନ୍ ପରେ ଓ ପି କ୍ୟୁ ହେଉଛି, ଏନ୍ ପରେ କ'ଣ ବୋଲେ ଓ ପି କ୍ୟୁ ହେଉଛି, ଏଲ୍ ପରେ ଏମ୍ ଏନ୍ ଛାଡ଼ିକି ଓ ହେବ, ତାହେଲେ ପି ଆର୍ ଏଲ୍ ଓ ଏଚ୍ ହେବ, କରେଣ୍ଟ ଆନ୍ସର୍ କ'ଣ ହେଲା ମୋର ଦୁଇଟା, ମୋର ଏଇଟା କରେକ୍ଟ ଆନ୍ସର୍ ହେଲା। ଏଇଟା ଦେଖ ଏଇଟା ପିଲାମାନେ ଠିକ୍ କରିଛନ୍ତି ନା ଭୁଲ, ଏଇଟା ଏଇଟା ବି ଦେଖ ଆମ ପିଲା ଭୁଲ କରିକି ଯାଇଛନ୍ତି, ହେଲା କରେକ୍ଟ ଆନ୍ସର୍ କ'ଣ ଯେ ଦୁଇ ହେବ। ନେକ୍ସଟ ଦେଖିବା, ନେକ୍ସଟ ଦେଲା ଗୋଟେ ଲାଇନ୍ ଚାର୍ଟ, ତଳେ ଦିଆଯାଇଥିବା ଲାଇନ୍ ଚାର୍ଟଟାକୁ ତଳେ ଦିଆଯାଇଥିବା, ଏଇଟା ଗୋଟେ ତଳେ ଗୋଟେ ଲାଇନ୍ ଚାର୍ଟଟା ଦେଇଛି, ଏ ଲାଇନ୍ ଚାର୍ଟଟା ତମର କ'ଣ ଦେଇଛି ନା କେତେ ପାଣି ବିକ୍ରି ହେଇଛି ବୋଲେ, ଏ ଯେଉଁ ଲାଇନ୍ ଚାର୍ଟଟା ତମର କ'ଣ ଦେଇଛି ନା, ଏ ଲାଇନ୍ ଚାର୍ଟଟା କ'ଣ କହିଛି ନା, ଏ ଲାଇନ୍ ଚାର୍ଟଟା କହିଛି କେତେ ତମର ପାଣି ବିକ୍ରି ହେଇଛି, ହେଲା କେଉଁଥିରେ ପାଣି ବିକ୍ରି ହେଇଛି କହିଛି ନା, ସାତଟା ସହରରେ ଏସ୍ ୱାନ୍ ଏସ୍ ଟୁ ଏସ୍ ଥ୍ରୀ ଏସ୍ ଫୋର୍ ନେଇକି ଏଇଟା ସାତଟା ସହରରେ ଅଛି, ଏ ଯେଉଁ ଏଇଟା ସାତଟା ରାଜ୍ୟ, ରାଜ୍ୟ ସାତଟା ନା ସହର ଦେଇଛି, ଏସ୍ ୱାନ୍ଟା କ'ଣ ଲେଖିଲା ଏଠି କଣ୍ଟ୍ରି, ଆଚ୍ଛା ଠିକ୍ ଅଛି, ସାତଟା ସାତଟା ଗୋଟେ କଣ୍ଟ୍ରିର ସାତଟା ରାଜ୍ୟ ଅଛି, ହେଲା ଏ ସାତଟା ରାଜ୍ୟରେ, ସାତଟା ରାଜ୍ୟରେ କେତେ ପାଣି ବିକ୍ରି ହେଇଛି ସେଇଟା ଦେଇଛି ମୋତେ, ହେଲା କ'ଣ ଦେଇଛି ନା ହେବ, ଏ ଯେଉଁ ସାତଟା ରାଜ୍ୟରେ କେତେ ପାଣି ବିକ୍ରି ହେଇଛି ମୋତେ ଦେଇଛି, ଆଉ ମୋତେ କ'ଣ କହିଛି ମୋତେ ଏଠି, ମୋତେ କହିଛି ଏଠି କି ତୁମକୁ ବାହାର କରିବା ପାଇଁ କହିଛି, ଏଠି କ'ଣ ତୁମକୁ ବାହାର କରିବାକୁ କହିଛି ଦେଖିବା କ'ଣ କହିଛି ନା, କହିଛି କ'ଣ ନା ଆର୍ ପ୍ଲସ୍ କ୍ୟୁର ମାନ କ'ଣ, ଆର୍ ମାନେ କ'ଣ ଦେଇଛି, ଆର୍ ମାନେ ହେଉଛି ମୋଟ ପାଣି, ଆର୍ ମାନେ କ'ଣ ଯେ ମୋଟ ପାଣି, ଏସ୍ ୱାନ୍ ଏସ୍ ଟୁର ମୋଟ ପାଣି, ହେଲା ଏସ୍ ୱାନ୍ର ପାଣି କେତେ ଶହେ ଶହେ କୋଡ଼ିଏ, ହେଲା ଏସ୍ ଟୁର ପାଣି କିଏ ଶହେ ଚାଳିଶ, ଶହେ କୋଡ଼ିଏ ପ୍ଲସ୍ ଶହେ ଚାଳିଶ ହେଲେ କେତେ ହେଲା ଦୁଇଶହ ଷାଠିଏ ହେଇଗଲା, ଜଣାପଡ଼ିଲା କ'ଣ କହିଲି, ତ ଦୁଇଶହ ଷାଠିଏ ପ୍ଲସ୍ ଅଫ୍, ତାପରେ କ'ଣ ଦେଲା ଏଠି କ୍ୟୁର ଭାଲ୍ୟୁ, କ୍ୟୁ ମାନେ କେତେ, ଏସ୍ ସାତ ଛଅ ଏସ୍ ସାତ, ଏସ୍ ଛଅ ବୋଲେ କେତେ, ଏସ୍ ଛଅ ବୋଲେ ହଁ ଏସ୍ ଛଅଟା ତମକୁ କେତେ ଦେଇଛି ବୋଲେ ଏଠି ଦେଖିପାରିବ, ଏସ୍ ଛଅଟା କେତେ ତିନିଶହ ଷୋହଳ ଆଉ ତିନିଶହ ଦେଇଛି ଏଠି ଛଅ ସାତ, ତ ତିନିଶହ ଷୋହଳ ତିନିଶହ ବୋଲେ କେତେ ହେଲା ଛଅଶହ ଷୋହଳ ହେଇଗଲା। ତାପରେ କ'ଣ ପଚାରିଛି ମୋତେ, ମୋତେ ପଚାରିଛି ଏଠି, ମୋତେ ପଚାରିଛି କ'ଣ ନା ଏମାନଙ୍କୁ ମିଶେଇଲେ କେତେ ଆଇବ, ଏମାନଙ୍କୁ ମିଶେଇ ବୋଲେ କେତେ କରିବ, ଦୁଇଶହ ଷାଠିଏ ପ୍ଲସ୍ ଛଅଶହ ଷୋହଳ ବା କେତେ ହେଲା ଆଠଶହ ଛୟାନବେ ହେଇଗଲା, ଜଣାପଡ଼ିଲା କ'ଣ କହିଲି, ତାହେଲେ ଆଙ୍କ ଭିତରେ କରେକ୍ଟ ଆନ୍ସର୍ କେତେ ହେବ ମୋର ଏଠି, କ'ଣଟା ଭୁଲ କଲି ବୋଲେ ମିଶାଣ ମୁଁ ଭୁଲ କରିଦେଇଛି ଏଠି, ମିଶାଣ ଭୁଲ କଲେ ହଁ ସରି ଆଠଶହ ଛଅସ୍ତରୀ ହେଉଛି ନା, ଦୁଇଶହ ଷାଠିଏ ପ୍ଲସ୍ ଛଅଶହ ଷୋହଳ ଆଠଶହ ଛଅସ୍ତରୀ ହେଉଛି, ତାହେଲେ କରେକ୍ଟ ଆନ୍ସର୍ କେତେ ହେଲା ଆଠଶହ ଛଅସ୍ତରୀ, ମୋର କରେକ୍ଟ ଆନ୍ସର୍ ହେଲା ଷାଠିଏ ଦଶ ସତୁରୀ ଛଅ ଛଅସ୍ତରୀ, ତ ଆଠଶହ ଛଅସ୍ତରୀ ହେଲା କରେକ୍ଟ ଆନ୍ସର, କ୍ଲିୟର ହେଲା। ନେକ୍ସଟ ପ୍ରଶ୍ନ ଦେଖ, ନେକ୍ସଟ ହେଉଛି ତଳେ ଦିଆଯାଇଥିବା ଲାଇନ୍ ଚାର୍ଟଟି ଗୋଟେ ଦେଶର ସାତଟି ରାଜ୍ୟ ସେଇ ମାନେ ସେମ୍ କଥା ହିଁ କହୁଛି, ମୋତେ ଏବେ କ'ଣ ମାଗିଲା, ମୋତେ ପଚାରିଲା ଟୋଟାଲ ୱାଟର ସୋଲ୍ଡ ଇନ୍ ଷ୍ଟେଟ୍ ଏସ୍ ଟୁ ବା ଏସ୍ ଟୁ ଦ୍ୱାରା ଯେତିକି ପାଣି ବିକ୍ରି ହେଇଛି, ଆଗେ ବାହାର କରିଦିଅ ଏସ୍ ଟୁ ଦ୍ୱାରା କେତେ ପାଣି ବିକ୍ରି ହେଇଛି, ଏସ୍ ଟୁ ଦ୍ୱାରା ଶହେ ଚାଳିଶ ଲିଟର ପାଣି ବିକ୍ରି ହେଇଛି, କ'ଣ ଯେ ଏସ୍ ଟୁରେ, ଏସ୍ ଟୁରେ କେତେ ନା ଶହେ ଚାଳିଶ ଲିଟର ପାଣି ବିକ୍ରି ହେଇଛି, ମୋତେ ପଚାରିଛି କ'ଣ ସେଇଟା କେତେ ପ୍ରତିଶତ ଅଧିକ, ସେଇଟା କ'ଣ ଯେ କେତେ ପ୍ରତିଶତ ଅଧିକ କାହା ଟୁ ନା ଏସ୍ ୱାନ୍ ଠୁ, ଏସ୍ ୱାନ୍ କେତେ ନା ଶହେ କୋଡ଼ିଏ ହେଇଛି, ଏସ୍ ୱାନ୍ କେତେ ଯେ ଶହେ କୋଡ଼ିଏ ହେଇଛି, ତ ମୋତେ ପଚାରିଲା ନା ହାଉ ମଚ୍ ପରସେଣ୍ଟ ମୋର, ମୋତେ କ'ଣ ପଚାରିଲା ବୋଲେ ମୋତେ ପଚାରିଲା କ'ଣ ଯେ, ମୋତେ ପଚାରିଲା ହାଉ ମଚ୍ ପରସେଣ୍ଟ ମୋର କେତେ ଯେ, ମୋତେ ପଚାରିଲା ଟୋଟାଲ ୱାଟର ସୋଲ୍ଡ ବାଇ ଏସ୍ ଟୁ, ଏସ୍ ଟୁ ଦ୍ୱାରା ଯେତିକି କ'ଣ ଯେ ପାଣି ଯେତିକି ବିକ୍ରି ହେଇଛି, ଏସ୍ ଟୁ ଦ୍ୱାରା ଯେତିକି ପାଣି ବିକ୍ରି ହେଇଛି ସେଇଟା କେତେ ପ୍ରତିଶତ ଅଧିକ ପଚାରିଲା, ମୋତେ କ'ଣ ପଚାରିଲା ସେଇଟା ନା, ମୋତେ କହିଲା କ'ଣ ଯେ କେତେ ପ୍ରତିଶତ ଅଧିକ କହିଲା କାଠୁ ଯେ ଏସ୍ ୱାନ୍ ଠୁ, ଏସ୍ ୱାନ୍ ଠୁ ଏସ୍ ଟୁରେ କ'ଣ ଯେ କେତେ ପ୍ରତିଶତ ଅଧିକ କହିଲା, ତ ଆମେ ଜାଣିଛେ କ'ଣ ମାନେ ନର୍ମାଲି ନମ୍ବର ଅଧିକ କେତେ ଅଛି, ଶହେ ଚାଳିଶ ମାଇନସ୍ କୋଡ଼ିଏ ବୋଲେ କେତେ କୋଡ଼ିଏ ଅଧିକ ଅଛି, ବୁଝା ପଡ଼ିଲା ଆଉଟ୍ ଅଫ୍ ମାନେ ଡିଭାଇଡେଡ୍ ବାଇ, ଆଗରୁ କେତେ ଥିଲା ସଂଖ୍ୟାଟା, ଆଗରୁ କେତେ ଥିଲା ମାନେ ଅରିଜିନାଲି କେତେ ଥିଲା ନା କେତେ ଶହେ କୋଡ଼ିଏ, ଠିକ୍ ଅଛି, ତ କୋଡ଼ିଏ ବାଇ ଶହେ କୋଡ଼ିଏ ଇଣ୍ଟୁ ଶହେ ବା କେତେ ହେଲା ଶହେ ବାଇ ଛଅ, ଶହେ ବାଇ ଛଅ ମାନେ କେତେ ଯେ ଷୋହଳ ପଏଣ୍ଟ ଛଅ ଛଅ ବା ଅଛି ଷୋହଳ ପଏଣ୍ଟ ଛଅ ଛଅ କି ଷୋହଳ ପଏଣ୍ଟ ଏକ ଏକ ବାଇ ଛଅ ଥିଲେ ଚଳିବ, ଷୋହଳ ପଏଣ୍ଟ ଛଅ ଛଅ ଷୋହଳ ପଏଣ୍ଟ ଛଅ ସାତ, ତ କରେଣ୍ଟ ଆନ୍ସର କ'ଣ ହେଲା ଦୁଇଟା ମୋର କରେଣ୍ଟ ଆନ୍ସର ହେଲା, ଜଣାପଡ଼ିଲା ଏଇଟା ଦେଖେ ଦିଦି ଠିକ୍ କରିଥିଲେ କି ନାହିଁ, ଆଚ୍ଛା ଏଇଟା ବି ଦିଦିଙ୍କର ବୋଧେ କରିନାହାନ୍ତି, ଏଇଟା ଛାଡ଼ିକି ପଳାଇଛନ୍ତି, ହଉ ନେକ୍ସଟ ଦେଖ ବୋଲେ ନେକ୍ସଟ ପ୍ରଶ୍ନ ହେଉଛି ସେଇ ପାଣିକୁ ନେଇକରି, ହ୍ୱାଟ ଇଜ୍ ଦି ଏଭରେଜ୍ ଲିଟର ଅଫ୍ ଟୋଟାଲ ୱାଟର ସୋଲ୍ଡ ବାଇ ଅଲ୍ ସେଟ୍ ଟୁଗେଦର,
କିମ୍ବା କ'ଣ ପଚାରିଲା ନା ଭାବ, ମୋତେ ତୁମକୁ ପଚାରିଲା ସମସ୍ତ ରାଜ୍ୟ ଏକା ସାଙ୍ଗରେ ବିକ୍ରି କଲେ ମୋଟ ପାଣିର ଗଡ଼ ଲିଟରରେ କେତେ ହେବ, ହେଲା ମାନେ ଏଇଟା ଭାବ, ତୁମକୁ ଏଭରେଜ୍ ପଚାରିଛି ଏଠି, ତୁମକୁ କ'ଣ ଏଭରେଜ୍ ପଚାରିଛି, ହେଲା ଏଭରେଜ୍ ମାନେ ହାରାହାରି, ହାରାହାରି ଦେଖିବା କ'ଣ ହେଲା, ଦେଖ ଏଠି କେତେ ହେଲା, ଆଗେ ସବୁ ଜାଗା ହାରାହାରି ବୋଲେ କ'ଣ ଯେ ସବୁ ଜାଗା ମିଶେଇ ଦେବ, ମିଶେଇ ଦେଇକରି ଟୋଟାଲ ଯେତେ ଅଛି ତାକୁ ଡିଭାଇଡ୍ କରିଦେବ, ମାନେ 3 3 6 1 7 ବାବୁ, 7ଟି ଭାବ ଆମକୁ କ'ଣ ଯେ ଖାଲି ଏଠି ଡିଭାଇଡ୍ କରିବାର ଅଛି, ହେଲା କେମିତି କଲେ ଦେଖ ଏଠି 8 2 10 4 14 6 20 2 ଆଣିଲି ଆଉ ଥରେ, ହେଲା 2 ଆଣିଲି କେତେ, 2 1 3 1 4 4 8 4 12 2 14 ହୋଇଗଲା, 4 1 ଆଣିଲି, 1 1 2 1 3 1 4 2 6 3 9 3 12 3 15 1540 × 7 ତାହେଲେ କେତେ ହେଉଛି, 7 2 14 1 14 7 2 14 ମାନେ 220 ହେଉଛି, ବୋଲେ କରେଣ୍ଟ ଆନ୍ସର କେତେ ହେଲା, ତାହେଲେ ନା କରେଣ୍ଟ ଆନ୍ସର ମୋର ହେଲା 220, ମୋର ଏଠି କରେକ୍ଟ ଆନ୍ସର ହେବ, ଜଣାପଡ଼ିଲା ଏଠି ଏ କ୍ୟାଣ୍ଡିଡେଟ୍ ଆମର ଦେଖ ଏଠି 300 205 ବୋଲେ ଭୁଲ କରି ଯାଇଛି ପିଲା, ରାଇଟ୍। ତାପରେ ଦେଖ କ'ଣ ଲେଖିଲା ନା ନଳିନୀ, ନଳିନୀ କ'ଣ କଲା, ନଳିନୀ ୱାଣ୍ଟ ଟୁ ଇଣ୍ଟ୍ରୋଡ୍ୟୁସ୍ ଦି ଟପିକ୍ ଏନିମଲ୍ ଆୱାର ଫ୍ରେଣ୍ଡ ଟୁ କ୍ଲାସ୍ 3 ଷ୍ଟୁଡେଣ୍ଟ। ନଳିନୀ କ'ଣ କରିବାକୁ ଚାହୁଁଛି ନା, ନଳିନୀ ଯେଉଁ ମାନେ କ'ଣ ଯେ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଛି, କେଉଁ ପାଠଟା ସେ ପଢ଼ିବେ ବୋଲି କହୁଛି ନା, ନଳିନୀ ଚାହୁଁଛି କ'ଣ ନା, ସେ ପାଠ ପଢ଼ାଇବାକୁ ଚାହୁଁଛି ଏନିମଲ୍ ଆୱାର ଫ୍ରେଣ୍ଡ ଟୁ କ୍ଲାସ୍ 3 ଷ୍ଟୁଡେଣ୍ଟ। ନଳିନୀ କ'ଣ କଲା, ନଳିନୀ କହୁଛି କ'ଣ ସେ ଯେ ଏନିମଲ୍ ଆୱାର ଫ୍ରେଣ୍ଡ, ଏନିମଲ୍ ଆୱାର ଫ୍ରେଣ୍ଡ ପାଠଟା, ଏନିମଲ୍ ଆୱାର ଫ୍ରେଣ୍ଡ ପାଠଟା କ୍ଲାସ୍ 3 ପିଲାଙ୍କୁ ସେ ବୁଝିବା ପାଇଁ ଚାହୁଁଛି। ଜଣାପଡ଼ିଲା ବୋଲେ କ'ଣ କହିଲି, ତ ଇନ୍ ଅର୍ଡ଼ର ଟୁ ଇଣ୍ଟ୍ରୋଡ୍ୟୁସ୍ ଆ ଟପିକ୍ ମୋର ଇଣ୍ଟରେଷ୍ଟିଂଲି, ସେ ପାଠଟାକୁ ତାକୁ ଯଦି କ'ଣ ଯେ ଭଲରେ ତାକୁ ଯଦି କରିବାର ଯଦି ଅଛି ବୋଲେ ତା'ର ବେଷ୍ଟ ଟିଚିଂ ଷ୍ଟ୍ରାଟେଜି କ'ଣ ଥିବ, ମାନେ କ'ଣ କଲେ ପିଲାମାନଙ୍କୁ ପାଠଟା ଭଲ ଲାଗିବ। ତ ନଳିନୀ କ'ଣ ଯେ ତୃତୀୟ ପିଲାଙ୍କୁ ପଢ଼ାଉଛି, ମାନେ ବହୁତ ଛୋଟ ପିଲାଙ୍କୁ ପଢ଼ାଉଛି, ତୃତୀୟ ଶ୍ରେଣୀ ପିଲାଙ୍କୁ ନଳିନୀ ପଢ଼ାଉଛି, କ'ଣ ପଢ଼ାଉଛି ନା ପଶୁମାନେ ଆମର ବନ୍ଧୁ, ପଶୁମାନେ ଆମର ବନ୍ଧୁ, ଏ ଯେଉଁ ବିଷୟରେ ନଳିନୀ କ'ଣ କରୁଛନ୍ତି ନା, ନଳିନୀ ଦିଦି ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଏଇ ବିଷୟକୁ ଯଦି ଭଲରେ ଯଦି ପଢ଼ାଇବାର ଯଦି ଅଛି ବେଲେ, ଏଇ ବିଷୟ କ'ଣ ଟିକେ ମଜାଳିଆ ଯଦି କରିବାର ଅଛି ବେଲେ, ହେଲା କେମିତି ପଢ଼ାଇଲେ କେମିତି ମଜାଳିଆ କଲେ ପିଲାମାନେ ଟିକେ ଖୁସି ହେବେ ବୋଲି ପଚାରିଲେ, ବା ପିଲାମାନେ କ'ଣ ଯେ ବା କ'ଣ ନା ମାନେ ବେଷ୍ଟ ଟିଚିଂ ଷ୍ଟ୍ରାଟେଜି କ'ଣ ହେଇପାରିବ, ମାନେ କେଉଁଟା ବହୁତ ଭଲ ୱେ ହେଇପାରିବ ପାଠ ପଢ଼ାଇବାର ପଚାରିଲା। କ'ଣ ନା ଯେତେବେଳେ ନଳିନୀ, ନଳିନୀ ଦିଦି କ'ଣ କହୁଛନ୍ତି ନା, ଏନିମାଲ୍ ଆୱାର ଫ୍ରେଣ୍ଡ କ୍ଲାସ୍ 3 ପିଲାକୁ ପଢ଼ୁଛନ୍ତି, କ'ଣ ଲେଖିଲା, ଫାଷ୍ଟ ଲେଖିଲା କ'ଣ, ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକରେ ଦିଆଯାଇଥିବା ପଶୁମାନଙ୍କ ଚିତ୍ର ଦେଖିବାକୁ କୁହନ୍ତୁ। ମାନେ ସେ କ'ଣ କହିଲେ ନା, ଛାତ୍ରଛାତ୍ରୀମାନଙ୍କୁ ଦିଦି କ'ଣ କହିଲେ, ଛାତ୍ରଛାତ୍ରୀମାନଙ୍କୁ ଦିଦିମାନେ କ'ଣ କହିଲେ ଯେ ଯେଉଁ ବହିରେ ଯେଉଁ ଚିତ୍ରଗୁଡ଼ା ଦେଇଛି ସେ ଚିତ୍ର ଯାହା ଦେଖ ବୋଲିକରି। ସେକେଣ୍ଡ କ'ଣ କହିଲେ, ସେକେଣ୍ଡ ହେଉଛି କ'ଣ ନା, ବିଭିନ୍ନ ପଶୁମାନଙ୍କ ଚିତ୍ର ଦେଖାଲି ଚାର୍ଟର ଚାର୍ଟ କରାଯାଉ, କିମ୍ବା କ'ଣ ଲେଖିଲା ଏଠି ନା, କଳାପଟରେ ବିଭିନ୍ନ ପଶୁମାନଙ୍କ ଚିତ୍ର ଆଙ୍କନ୍ତୁ, କଳାପଟରେ କ'ଣ ଯେ ଚିତ୍ରମାନ ଆଙ୍କନ୍ତୁ। ଲାଷ୍ଟ କ'ଣ ଲେଖିଲା ଯେ ପଶୁମାନଙ୍କ ଉପରେ ଭିଡ଼ିଓ କ୍ଲିପ୍ ଦେଖିକି ତାଙ୍କ ଉପଯୋଗିତା ବିଷୟରେ ଦେଖାନ୍ତୁ। ତ ସିଧା କଥା ପିଲେ, ଗୋଟେ ଛୋଟ ପିଲାକୁ ତୁମେ ଯଦି ପଢ଼ାଉଛ ବେଲେ, ଛୋଟ ପିଲାଙ୍କୁ ଯଦି ପଢ଼ାଉଛ ବେଲେ, ସବୁଠୁ ଅଧିକ କେଉଁଟା ଭଲ ଲାଗିବ, ଭିଡ଼ିଓ, ରାଇଟ୍। ଗୋଟେ ପିଲାକୁ ତୁମେ ଜାଣିଛ ଭିଡ଼ିଓ ଯେଉଁ ଦେଖାଉଛ ପିଲାକୁ ଯଦି ବେଲେ, ତାକୁ ବହୁତ ଭଲ ଲାଗିବ, ରାଇଟ୍। ଏବେ ତୁମେ ଛୋଟବେଳେ ଜାଣୁଥିବ, ଏବେ 2 3 ପଢ଼ୁନାହାନ୍ତି ପିଲାଗୁଡ଼ାକ, ଆହୁରି କ'ଣ ଯେ କଥା କହିପାରୁନାହାନ୍ତି, ତାକୁ ମା ଖୁଆଇବା ପାଇଁ ବାପା ଭିଡ଼ିଓ ଦେଖେ, କିମ୍ବା କ'ଣ ଯେ କେଉଁ ଜିନିଷରେ ଏଙ୍ଗେଜ୍ କରିବା ପାଇଁ ଭିଡ଼ିଓ ଦେଖୁଛନ୍ତି ପିଲାଙ୍କୁ, ତ ଭିଡ଼ିଓଟା ପିଲାଙ୍କୁ ତ ଭଲ ଲାଗୁଛି। ସେଥିପାଇଁ ଆମେ କ'ଣ କରିବା, ଭାବ ଏଠି ଏ କେସ୍ରେ କ'ଣ ଭିଡ଼ିଓଟା ଦେଖିବା ବେଲେ ପିଲାକୁ ଭଲ ଲାଗିବ। ତ କରେଣ୍ଟ ଆନ୍ସର କ'ଣ ହେଲା, 4 ହେଲା। ନେକ୍ସଟ ଦେଖ, ନେକ୍ସଟ ତୁମର ପଚାରିଲା କ'ଣ, ନେକ୍ସଟ କହିଲା ଦି 3 ମେଥଡ୍ ଅଫ୍ ଇଭିଏସ୍ ଅର୍ ସାଇନ୍ସ ଆର୍ ଅବଜର୍ଭେସନ୍ ଏକ୍ସପ୍ଲେନେସନ୍ ଏଣ୍ଡ। ଏଇଟା ତୁମର ମାନେ କ'ଣ ଯେ ଷ୍ଟ୍ରିଟ୍ ବହିର ପାଠ ବୋଲେ, ଇଭିଏସ୍ ଆଉ ବିଜ୍ଞାନର 3ଟି ପ୍ରଣାଳୀ ହେଲା ଅବଲୋକନ, ପ୍ରୟୋଗ ଆଉ କ'ଣ ଯେ ଆଉ ହେଉଛି ତୁମର ବିଯୋଗ, ସରି ଅନୁମାନ। କ'ଣ କହିଲି ନା, ଅବଲୋକନ, ପ୍ରୟୋଗ ଆଉ କ'ଣ ଯେ ଭାବ ଅନୁମାନ, ବୁଝାପଡ଼ା କ'ଣ କହିଲି, ସେଥିପାଇଁ କରେଣ୍ଟ ଆନ୍ସର କ'ଣ ଯେ 4 ହେଲା। ଏଇଟା ପୁରା ବହିର କମ୍ପ୍ଲିଟ୍ ଥିଓରି କ୍ୱେଶ୍ଚନ୍ ବୋଲେ, ବହିର ପୁରା ତୁମମାନଙ୍କର ଅଛି। କ'ଣ ଲେଖିଲା ନା ଏଠି, ଆଫ୍ଟର ଡିସ୍କସିଂ ଆବାଉଟ୍ କ୍ରପ୍ ପ୍ଲାଣ୍ଟ, କ୍ରପ୍ ପ୍ଲାଣ୍ଟ ଗୁଡ଼ାକ ଉପରେ ଡିସ୍କସ୍ କରିବା ପରେ ରିମା ଦିଦି କ'ଣ କଲେ ନା, ସେ ତାଙ୍କ ପିଲାଙ୍କୁ କ୍ରପ୍ ଫିଲ୍ଡକୁ ନେଲେ। ମାନେ କ'ଣ ନା, ଭାବ ପାଠ ପଢ଼ାଇଲେ ଫସଲ ଶସ୍ୟ ବିଷୟରେ, ରିମା ତାଙ୍କ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ତାକୁ ବିଲକୁ ନେଇଗଲେ। ବିଲକୁ ନେଲା ପରେ କ'ଣ ପଚାରିଲା ନା, ସେ ବିଲକୁ ନେଇକରି ଦିଦି ଆମର ଛାତ୍ରଛାତ୍ରୀମାନଙ୍କୁ କ'ଣଟା ଦେଖିବା ପାଇଁ ଦିଦି ଚାହୁଁଥିଲେ ବୋଲିକି ସେ ପଚାରିଲା। କ'ଣ ଅପସନ୍ କ'ଣ ଦେଲା, ଦେଖ ଅପସନ୍ ଦେଇଥିଲା ଯେ ଜମିର ଅମଳ ଫସଲର ତାଲିକା ପର୍ଯ୍ୟନ୍ତ କହିଲେ, କିମ୍ବା ସେମାନଙ୍କ ଶ୍ରେଣୀଗୃହ ପାଠପଢ଼ାକୁ ବାସ୍ତିକ ଜୀବନ ସମ୍ପର୍କରେ ଯୋଡ଼ନ୍ତୁ, କିମ୍ବା ଚାଷର ପ୍ରକ୍ରିୟା ଗୁଡ଼ାକୁ ବୁଝାନ୍ତୁ, କିମ୍ବା ଏହି କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ତ ଏଇଠି ଦେଖ ପିଲେ, ଏଇଠି ବେସିକାଲି କ'ଣ ହେଲା ନା, ପ୍ରୟୋଗ ସେ ପିଲା ଛୋଟ ପିଲା କ'ଣଟା ସେଠି ପ୍ରୟୋଗ କରିବ କ୍ଲାସ୍ ମାନେ ଏଥିରେ। ତ କରେଣ୍ଟ ଆନ୍ସର କ'ଣ ମନେ ହେବ, ସେମାନଙ୍କୁ ଯେଉଁ କ'ଣ ଯେ ମାନେ ଯେଉଁ ପାଠ ଆମ ପାଠର ମାନେ କ'ଣ ମେନ୍ ମୋଟିଭ୍ କ'ଣ ହେଉଛି, ବା ପାଠର ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି ନା, ଯେଉଁ ପାଠଟା ଆମେ ପଢ଼ିଲେ ନା, ଯେଉଁ ପାଠଟା ଆମେ କ'ଣ ଯେ ଥିଓରି ହିସାବରେ ଯେଉଁ ପାଠଟା ପଢ଼ିଲେ ତା'ର ବାସ୍ତବିକ ଜୀବନରେ, ତା'ର କ'ଣ ଯେ ପିଲେ ବାସ୍ତବିକ ଜୀବନରେ ଉପଯୋଗୀଟା ବହୁତ ଜରୁରୀ ଜାଣିବାଟା। କ'ଣ କହିଲି ଯେ, ଯେଉଁଟା ଯେଉଁ ପାଠଟା ଆମେ କ'ଣ ଥିଓରି ହିସାବରେ ଆମେ ପଢ଼ିଲେ ତା'ର ବାସ୍ତବ ଜୀବନରେ ଉପଯୋଗୀଟା ବହୁତ ଜରୁରୀ, ବୁଝାପଡ଼ିଲା କ'ଣ କହିଲି। ତ ଏଇ ଯେଉଁ ବାସ୍ତବ ଜୀବନର ଉପଯୋଗୀଟା କେତେବେଳେ ହେଲା ନା, ତାକୁ ଯେତେବେଳେ ମାନେ କ'ଣ ବାସ୍ତବିକ ଜୀବନରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା କି କ'ଣ କରିପାରିବା ସେ କଥା ଉପରେ ଡିସ୍କସ୍ କଲେ ହେଇପାରିବ। ତ ସେଥିପାଇଁ ପିଲେ ଆର କରେଣ୍ଟ ଆନ୍ସର କ'ଣ ହେଲା, 2 ଏଇଟା ଆମ ଦିଦି ଠିକ୍ କରୁଛନ୍ତି। ନେକ୍ସଟ ଦେଖ, ନେକ୍ସଟ ହେଉଛି
ଇଭିଏସ୍ ଶ୍ରେଣୀ ଗୃହରେ ବା ଇଭିଏସ୍ ଟିଚିଂ ପଢ଼େଇଲା ବେଳକୁ କେଉଁ ଟପିକ୍ ନା ଇଭିଏସ୍ରେ ତମ ଏନ୍ଭାଇରୋନମେଣ୍ଟ ଷ୍ଟଡିଜ୍ରେ ପାଣି ଉପରେ ଟପିକ୍ ବା ୱାଟର୍ ଉପରେ ପଢ଼ାଉଛି। ଅଞ୍ଜଳି ଦିଦି କ'ଣ କଲେ, ସେ ଅର୍ଗାନାଇଜ୍ କଲେ, କ'ଣ ଅର୍ଗାନାଇଜ୍ କଲେ, ଗୋଟେ ରୋଲ୍ ପ୍ଲେ ଗୋଟେ ବୁଝାପଡ଼ିଲା କ'ଣ କହିଲେ, ଅନ୍ ଡିଫରେଣ୍ଟ ସୋର୍ସ ଅଫ୍ ୱାଟର୍ ମାନେ ଇଭିଏସ୍ ଶ୍ରେଣୀ ଗୃହରେ ଜଳ ବିଷୟରେ ପାଠ ପଢ଼ାଇଲା ବେଳେ ଅଞ୍ଜଳି କ'ଣ କଲେ ନା ଜଳର କ'ଣ ସଂରକ୍ଷଣ ପାଇଁ, ସଂରକ୍ଷଣ ମାନେ ସେଭିଂ, ୱାଟର୍ ସେଭିଂ ପାଇଁ ଜଳର ବିଭିନ୍ନ ସ୍ରୋତ, ବିଭିନ୍ନ ସ୍ରୋତ ମାନେ କେଉଁ କେଉଁ ସୋର୍ସରୁ ଜଳଟା ମିଳୁଛି, ପୋଖରୀ ହେଲା କି କ'ଣ ତମର ନାଳ ହେଲା କିମ୍ବା ଟ୍ୟୁବୱେଲ୍ ହେଲା କିମ୍ବା କୂଅ ହେଲା, ଏଇ ତ ଜଳ ଗୁଡ଼ା ମିଳୁଛି। ଓ ବ୍ୟକ୍ତିଗତ କ୍ରିୟା ଉପରେ ରୋଲ୍ ପ୍ଲେର ଆୟୋଜନ କଲେ, ମାନେ କ'ଣ କଲେ ଭାବ ନା ଯେଉଁ ମାନେ କ'ଣ ଯେ ସେ ଇଭିଏସ୍ ପଢ଼ାଉଥିଲେ ପିଲା, ଅଞ୍ଜଳି ଦିଦି କ'ଣ କଲେ ନା ୱାଟର୍ ସୋର୍ସେସ୍ ଉପରେ ଆଉ ଲୋକଙ୍କର କାମ କ'ଣ ହେଲା ବା ଲୋକଙ୍କର ଦାୟିତ୍ୱ କ'ଣ ହେଲା ୱାଟର୍ କନଜରଭେସନ୍ ଉପରେ ବୋଲିକିରି ତାଙ୍କୁ ଗୋଟେ ରୋଲ୍ ପ୍ଲେ କରିକି ବା ଗୋଟେ କାହାଣୀ ମାଧ୍ୟମରେ ଗୋଟେ ଆକ୍ଟିଂ କରିକି ପିଲାଙ୍କୁ ଶିଖାଉଥିଲେ। ତ ଏଇ ଯେଉଁ ଆକ୍ଟିଭିଟିର ହେଲା ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, କ'ଣ କରିବା, ଛାତ୍ରଛାତ୍ରୀମାନଙ୍କୁ ସାମାଜିକ କୌଶଳରେ ଶିକ୍ଷା ମାନେ କ'ଣ ସୁଧାର ଆଣିବା, ଏକ ଏକରସତା ବ୍ରେକିଂ ଦି ମନୋପଟି ମୋନୋଟୋନି ମାନେ କ'ଣ ଭାବ, ଏକରସତା ମାନେ ଯେଉଁ ବୋରିଂ ହେଉଛନ୍ତି ପିଲାଙ୍କୁ ଖାଲି ଥିଓରି ପଢ଼ି ପଢ଼ି ପିଲାମାନେ ଖାଲି ବୋରି ବୋର୍ ହେଉଛନ୍ତି ତାକୁ ଚେଞ୍ଜ କରିବାଟା, ଶିଖିବାର ପ୍ରକ୍ରିୟାରେ ବିଦ୍ୟାର୍ଥୀମାନଙ୍କ ସକ୍ରିୟ ଭାଗିଦାରୀ ସୁନିଶ୍ଚିତ କରିବା ମାନେ ପିଲାମାନଙ୍କୁ କ'ଣ ଯେଉଁ ଶିଖିବାର ଲର୍ଣ୍ଣିଂ ପ୍ରୋସେସ୍ରେ ଆକ୍ଟିଭ୍ ପାର୍ଟିସିପେସନ୍ କରିବାଟା କିମ୍ବା ଜଳର ସ୍ରୋତ ଉପରେ ବିଦ୍ୟାର୍ଥୀମାନଙ୍କୁ ଜ୍ଞାନ ବୃଦ୍ଧି କରିବା। ଏଇଠି ଦେଖ ପିଲେ ସୋସିଆଲ୍ ସ୍କିଲ୍ ଉପରେ ସେତେ ମେଜର୍ଲି କ'ଣ ଆକ୍ଟିଭ୍ କରୁନି, ମୋନୋଟୋନି ଉପରେ ମେଜର୍ଲି କାମ କରୁନି, ଆଉ ପିଲାଙ୍କୁ ତ ସୋର୍ସ ଉପରେ ଖାଲି ଯଦି ପାଠ ପଢ଼ାଇ ରହିଲେ ତମର ତ ଗପରେ ପିଲା ତମେ ତ ପଢ଼ିଦେଲ କ୍ଲିଅରି, ତାହିଁରେ କିଛି ମାନେ କ'ଣ ଯେ ଫରକ କିଛି ନାହିଁ, ତାହେଲେ ଏଇଠି କରେଣ୍ଟ ଆନ୍ସର୍ କ'ଣ ହେଲା, ଏଇଠି ନା ଶିଖିବାର ପ୍ରକ୍ରିୟାରେ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ହେଲା କ'ଣ ହେଉଛି ଭାବ, ଏଠି କ'ଣ ଲର୍ଣ୍ଣିଂ ପ୍ରୋସେସ୍ରେ ଆକ୍ଟିଭ୍ ପାର୍ଟିସିପେସନ୍ କରିବାଟା, ଲର୍ଣ୍ଣିଂ ପ୍ରୋସେସ୍ରେ ପିଲେ କ'ଣ ନା ଆକ୍ଟିଭ୍ ପାର୍ଟିସିପେସନ୍ କରିବାଟା କାମ ହେଉଛି। ସାର୍ ଅଦର୍ ଷ୍ଟେଟ୍ କେ ବଚ୍ଚେ ନହିଁ ଡାଲ ସକତେ, ସାର୍ ଦୋ ଲାଙ୍ଗୁଏଜେସ୍ ମେ ହିଁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଚନ୍ଦ୍ରିକା। ଅଦର ଷ୍ଟେଟ୍ କେ ବଚ୍ଚେ ବେଟା ଡାଲ, ହଁ ୟହାଁ ପର ଦେଖୋ ଇଂଲିଶ ମେ ହେ ରାଇଟ, ଅର୍ ଅପ୍ସନ୍ ବି ଦିଆ ଯାତା, ୟୁ କ୍ୟାନ୍ ଆପ୍ଲାଏ। ଚନ୍ଦ୍ରିକା ମିଶ୍ର ଗୁଡ୍ ମର୍ଣ୍ଣିଂ ଚନ୍ଦ୍ରିକା, ହଁ। ତ ଆଇ ହୋପ୍ କି ବୁଝା ପଡ଼ୁଛି ପିଲେ ଯେଉଁମାନେ ବି ଓଡ଼ିଆରେ ଅଛ, ଆଉ ଆମର ଏଇଟା ଆଡ଼ାର ଏବେ ପାଇଁ କ'ଣ ଯେ ନୂଆ ନୂଆରେ ଆମେ ଷ୍ଟାର୍ଟ କରିଛେ, ଆଉ ଆଜି ଆମର ଫାର୍ଷ୍ଟ କ୍ଲାସ୍ ହେଉଛି ଯେଉଁଥିରେ କି ମୁଁ କ'ଣ ନା 2019ର ତମର ଗଣିତଟା ମୁଁ ଡିସ୍କସ୍ କଲି, ଗଣିତ ପରେ ଇଭିଏସ୍ଟା ବି ଡିସ୍କସ୍ କରୁଛି, ପରେ ପରେ ଅଲଗା ଅଲଗା ପାର୍ଟ ବି ଆର ଡିସ୍କସ୍ କରିବା ଆମମାନେ ଭଲରେ। ନେକ୍ସଟ ଦେଖ ପିଲେ, ନେକ୍ସଟ ହେଉଛି ହ୍ୱାଟ୍ ଇଜ୍ ଦି ବେସିକ୍ ଅବଜେକ୍ଟିଭ୍ ଅଫ୍ ଏଜୁକେସନ୍ ଆକ୍ସେସନ୍ ଇନ୍ ଇଭିଏସ୍, ମାନେ ଇଭିଏସ୍ରେ ଶୈକ୍ଷିକ ଭ୍ରମଣର ମୂଳ ଉଦ୍ଦେଶ୍ୟ କ'ଣ ହେଲା। ଶୈକ୍ଷିକ ଭ୍ରମଣ ମାନେ କ'ଣ ଭାବ, ପିଲାଙ୍କୁ ଭାବ ପିକନିକ୍ କରିବାକୁ ନିଆଗଲା, କିମ୍ବା ପିଲାଙ୍କୁ କ'ଣ କଲା ନା ଗୋଟେ ବାହାର ଜିନିଷ ଗୋଟେ ବୁଲିବା ପାଇଁ ନିଆଗଲା, ଗୋଟେ ବାହାର ଜାଗା ଗୋଟେ ପିଲାଙ୍କୁ କ'ଣ ଯେ ଦେଖିବା ପାଇଁ ନିଆଗଲା, ତାକୁ ଆମେ କ'ଣ, ତାକୁ ଆମେ ବେସିକ୍ ଅବଜେକ୍ଟିଭ୍ ଯେଉଁ ମାନେ ତାକୁ ଆମେ ଇଭିଏସ୍ କହୁଛେ। ତ ତମକୁ ପଚାରିଲା କ'ଣ ଏଠି ନା ଇଭିଏସ୍ର ମୂଳ ଲକ୍ଷ୍ୟ କ'ଣ ହେଲେ ପଚାରିଲା, କ'ଣ ଲେଖିଲା ଦେଖ, ଟୁ ଡେଭଲପ୍ ଦି ଏନର୍ଜି ଅଫ୍ ଚିଲ୍ଡ୍ରେନ୍, ପିଲାଙ୍କୁ ମାନେ କ'ଣ ଯେ ପିଲାଙ୍କର ଯେଉଁ ଏନର୍ଜି ଅଲରେଡ଼ି ଭାବ ପିଲା ପୁରା ଏନର୍ଜାଇଜ୍ ହେଇକି ସବୁବେଳେ ଥାଉଛନ୍ତି ରାଇଟ, ଆଇଥିରେ ଏନର୍ଜି କ'ଣ ବୃଦ୍ଧି କରିବେ ପିଲାଙ୍କର, ଛାତ୍ରଛାତ୍ରୀମାନଙ୍କର ବାସ୍ତବିକ ଜୀବନର ଅନୁଭୂତି ଏଇଟା ଠିକ୍ ଲାଗୁଛି ପିଲେ, ସାମାଜିକକରଣକୁ ପ୍ରୋତ୍ସାହନ କରିବା ତା'ର ତ ମେନ୍ ପର୍ପଜ୍ ନାହିଁ ଏଠି ମାନେ ଇଭିଏସ୍ରେ ବାହାରକୁ ବୁଲିବାଟା, ଟିମ୍ ସ୍ପିରିଟ୍କୁ ପ୍ରୋତ୍ସାହନ କରିବା ଏଇଟା ବି ନାହିଁ, ଏଇଟା କ'ଣ ଯେଟା ଭାବେ ତାଙ୍କର ଯେଉଁ କ'ଣ ଯେ ମାନେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟାକୁ ହେଲା, ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟାକୁ ଦେଖେଇବାଟା ଏଠି ବା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟା କ'ଣ ଯେଉଁଠି ୟୁଜ୍ କରିବାଟା ଏଠି କ'ଣ ଯେ ମୁଖ୍ୟ କାରଣ ହେଉଛି ଏଠି ହେଲା। ନେକ୍ସଟ କ'ଣ ଲେଖିଲା, ଦେଖ ନେକ୍ସଟ ଲେଖିଲା, ଏଟ୍ ଲୋୟର୍ କ୍ଲାସେସ୍ ମାନେ ଛୋଟ ଶ୍ରେଣୀ ଗୁଡ଼ାକରେ ପ୍ଲେ ୱେ ମେଥଡ୍ ଅଫ୍ ଟିଚିଂ ଇଭିଏସ୍, ପ୍ଲେ ୱେ ବୋଲେ ଯେଉଁ କ'ଣ ଯେ ଖେଳିକିରି ଯେଉଁ ଖେଳ ଖେଳରେ ପାଠ ପଢ଼ିବାଟା, ଖେଳ ଖେଳରେ ପାଠ ପଢ଼ିବାଟାକୁ ହେଲା, ଖେଳ ଖେଳରେ ପାଠ ପଢ଼ିବାଟା କାହାକୁ ନେଇକରି ଏଇଟା ବେସ୍ ହେଇକି ପଚାରିଲା, ମାନେ କେଉଁ ଜିନିଷକୁ ନେଇକରି ଏ ଯେଉଁ ଖେଳ ଖେଳରେ ପାଠ ପଢ଼ା ପଚାରିଲା ହେଲା। କ'ଣ ଲେଖିଲା ଦେଖ ଏଠି ନା, ବିକାଶର ମନୋବୈଜ୍ଞାନିକ ସିଦ୍ଧାନ୍ତ ମାନେ ଯେଉଁ କ'ଣ ଯେ ଡେଭଲପମେଣ୍ଟ, ଯେଉଁ ସାଇକୋଲୋଜିକାଲ ପ୍ରିନ୍ସିପାଲ ଡେଭଲପମେଣ୍ଟ ହିସାବରେ, କିମ୍ବା ସୋସିଓଲୋଜିକାଲ ପ୍ରିନ୍ସିପାଲ ଅଫ୍ ଟିଚିଂ ମାନେ ସମାଜକୁ ମିଶେଇ କରିବାଟା, ଶାରୀରିକ ଶିକ୍ଷା କାର୍ଯ୍ୟ ସିଦ୍ଧାନ୍ତ ଏଇଟା ମାନେ କ'ଣ ଯେ ଫିଜିକାଲ ଏଜୁକେସନ୍ ଦେଇକରି ତାକୁ କରିବାଟା, କିମ୍ବା ଗୋଟେ କ'ଣ ଯେ ପ୍ରିନ୍ସିପାଲ ମେଥଡ୍ ଅଫ୍ ଟିଚିଂ। ତ ସବୁବେଳେ ମନେ ରଖ ନା ଯେଉଁ ପ୍ଲେ ୱେଟା, ଯେଉଁ କ'ଣ ଯେ ପ୍ଲେ ୱେରେ ମାନେ ଯେଉଁ ଖେଳ ଖେଳରେ ପାଠ ପଢ଼ିବାଟା ଅଧ୍ୟାପନ ପ୍ରଣାଳୀର ସିଦ୍ଧାନ୍ତ, ମାନେ ଏଇଟା କେମିତି କେଉଁ ୱେରେ ଅଧ୍ୟାପନା କରାଯିବ ତା'ର ଏଇଟା ସିଦ୍ଧାନ୍ତ ଏଇଟା ହେଲା। ଇଏ ପୁରା ଥିଓରି ପେପର ଏଇ ପାର୍ଟଟା, ଏଇଟା ଯେଉଁ ତମେ ଜାଣିଥିବ କ'ଣ ଯେଉଁ ସେକ୍ସନରୁ ଯେଉଁ କ'ଣ ଯେ 30ଟା ଯଦି କୋଶ୍ଚିନ୍ ହେଲା ସେକ୍ସନରୁ ହେଲେ 20ଟା ତମର ପାଠ ଚେକ୍ କରୁଛି, ଆଉ 10ଟା ଭାବ କମ୍ପ୍ଲିଟଲି ତମର ଚାଇଲ୍ଡ ଡେଭଲପମେଣ୍ଟ ଉପରେ, ମାନେ ଯେଉଁ କମ୍ପ୍ଲିଟ ତମର ଯେଉଁ ଥିଓରି ରହୁଛି ତମର ସେ କମ୍ପ୍ଲିଟ ଥିଓରିରେ ଭାବ, ଆଉ 10ଟା କୋଶ୍ଚିନ୍ ରହିଲା ହେଲା। ନେକ୍ସଟ ଦେଖ ପିଲେ, ନେକ୍ସଟ ହେଉଛି ପଞ୍ଚମ ଶ୍ରେଣୀ ଇଭିଏସ୍ ପାଠ ପଢ଼ା ବେଳେ, ପଞ୍ଚମ ଶ୍ରେଣୀ ଇଭିଏସ୍ ପାଠ ପଢ଼ା ବେଳେ ପ୍ରଶ୍ନ ପଚାରିବା, ଯାଞ୍ଚ କରିବା ଓ କଳ୍ପନା କରିବାର ଉପଯୋଗ କ'ଣ, ମାନେ କ'ଣ ପଚାରିଲା ନା ପଞ୍ଚମ ଶ୍ରେଣୀରେ ଇଭିଏସ୍ ପାଠ ପଢ଼ିଲା ବେଳକୁ ପ୍ରଶ୍ନ ପଚାରିବାଟା କିମ୍ବା କ'ଣ ଯେ ଯାଞ୍ଚ କରିବା ବା କଳ୍ପନା କରିବାର ଉପଯୋଗ କ'ଣ। ତମକୁ କ'ଣ କ'ଣ ଅପ୍ସନ୍ ଦେଇଛି, ତମକୁ ଦେଇଛି କ'ଣ ଏଠି ନା ଅବଲୋକନ କୌଶଳ ବଢ଼େଇବାଟା, ଭାବନାତ୍ମକ କୌଶଳ ବଢ଼େଇବାଟା, ଚିନ୍ତା କରିବାର କୌଶଳ ବଢ଼େଇବା ନା କଥା କହିବାର କୌଶଳ ବଢ଼େଇବା, ୟାର କରେଣ୍ଟ ଆନ୍ସର୍ କ'ଣ ଭାବର ନା ଥିଙ୍କିଂ ସ୍କିଲ୍ ହେବା, ଚିନ୍ତା କରିବାର କୌଶଳ ବଢ଼େଇବା ସେ ଚାହୁଁଛି ସିଏ ହେଲା।
ଦିଦି ଆମର ମତେ ଲାଗୁନି କ୍ଲିୟର କରିଥିବେ ବୋଲିକିରି, ଯେଉଁ ପେପରଟା ଯିଏ ଦେଇଥିଲେ ଏତେ ସାରା କୋଶ୍ଚିନ୍ ଦିଦି ଖରାପ କରି ଯାଇଛନ୍ତି। ଆଜ୍ ପର୍ ଦି ଏନ୍ସିଏଫ୍ 2005, ଏନ୍ସିଏଫ୍ 2005 ରୁ ବେସ୍ କରିକିରି ହ୍ୱାଟ ଇଜ୍ ଦି ଥିମ୍ ଅଫ୍ ଇଭିଏସ୍, ଇଭିଏସ୍ର ମୁଖ୍ୟ ଥିମ୍ କ'ଣ କହିଲା ବା ଇଭିଏସ୍ର ମୁଖ୍ୟ ଶୀର୍ଷକ କ'ଣ କହିଲା, ତ ଜାଣିଥିବେ ବୋଲେ ଏଇଟା ବି ଥିଓରି କୋଶ୍ଚିନ୍। ଏନ୍ସିଏଫ୍ ମାନେ କ'ଣ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ ମାନେ କ'ଣ ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଲା, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ଯେ ଫୁଡ୍। ଏଇଟା ଆମର ଦିଦି ଠିକ୍ କରିଛନ୍ତି। ନେକ୍ସଟ ଦେଖିଲା କ'ଣ ନା, ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ଦି ଷ୍ଟ୍ରଙ୍ଗେଷ୍ଟ ଆର୍ଗୁମେଣ୍ଟ ଇନ୍ ଫେଭର ଅଫ୍ ଆଡପ୍ଟିଙ୍ଗ ଏ ଥିନ୍ ବେସ୍ଡ ଆପ୍ରୋଚ୍, ମାନେ ଇଭିଏସ୍ରେ ଯେଉଁ କ'ଣ ଇଭିଏସ୍ରେ ଯେଉଁ ଶୀର୍ଷକ ଆଧାରିତ ଦୃଷ୍ଟିକୋଣ, ଶୀର୍ଷକ ଆଧାରିତ ମାନେ ଗୋଟେ ସ୍ପେସିଫିକ୍ ଗୋଟେ ଥିମ୍ ଗୋଟେ ରଖିକିରି ପାଠ ପଢା ହେଉଛି ବା ଥିମ୍ ଗୋଟେ ରଖିକିରି ମାନେ ପିଲାଙ୍କୁ କ'ଣ ଯେ ପିଲାଙ୍କ ପାଇଁ କଣ୍ଟେଣ୍ଟ ଡେଭଲପ୍ ଯଦି କରିବ ତା'ର ମୁଖ୍ୟ ଏମ୍ କ'ଣ ରହିଲା, ଏଇଟା ପାଠପଢ଼ାକୁ ଗୋଟେ ଢାଞ୍ଚା ପ୍ରଦାନ କରି ଆସିବ, ଅଧ୍ୟାପନକୁ ଅଧିକ ଫଳପ୍ରଦ କରିଥାଏ, କିମ୍ବା ଏହା ପାଠପଢ଼ାକୁ ଅଧିକ ରୋଚକ ଓ କାର୍ଯ୍ୟକଳାପ ଆଧାରିତ କରିଥାଏ, ଏହା ଅବଧାରଣ ପ୍ରସଙ୍ଗ ଓ କୌଶଳର ଏକ ବିସ୍ତୃତ ଶୃଙ୍ଖଳାକୁ ବୁଝିବାରେ ସହାୟତା କରେ, ଏହା ବିଷୟକୁ ସହଜ ବୁଝିବା ସହିତ ଜ୍ଞାନ ଆହରଣ କରିବାର ସହଜ ମାନେ ସହାୟତା କରିଥାଏ। ଏଇଟା ପିଲାଙ୍କୁ କ'ଣ ଜ୍ଞାନ ଆହରଣ କରି ସହଯୋଗ କରିଥାଏ ଯାହା ବି, ତ ଏଇଟା କ'ଣ ଜାଣିଛୁ ଏହାର କରେ ଆଣିଛୁ ଯେ ଏଇଟା ଇଏ କ'ଣ ପାଠପଢ଼ା ଗୋଟେ ଢାଞ୍ଚା ପ୍ରଦାନ କରୁଛି ଆଉ ଅଧ୍ୟାପନାକୁ କ'ଣ ନା ଗୋଟେ ଅଧ୍ୟାପନାକୁ ଗୋଟେ ଫଳପ୍ରଦ କରୁଛି ବା ହେଲ୍ପ କରୁଛି, କହିଲେ କେମିତି ତୁମେ ପାଠପଢ଼ାଟାକୁ ଆଉ ଟିକେ ୟୁଜ୍ଫୁଲ୍ କରୁଛି ବା ପାଠପଢ଼ାର ଗୋଟେ ବେନିଫିଟ୍ ଗୋଟେ ଆଣିକି ଦେଉଛି, ଜଣାପଡ଼ିଲା ପିଲେ। ନେକ୍ସଟ ଦେଖ, ନେକ୍ସଟ ହେଉଛି ଷ୍ଟୋରିଜ୍ ଆର୍ ଆନ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଟିଚିଂ। ତୁମେ ଜାଣିଛ କ'ଣ ଯେ କାହାଣୀ ଗୁଡ଼ାକ ବା ଷ୍ଟୋରି ଗୁଡ଼ାକ ପାଠପଢ଼ାର ବା ଟିଚିଂର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଆସ୍ପେକ୍ଟ ଗୋଟେ, ଆଣ୍ଡ ଲର୍ଣ୍ଣିଂ ଇଭିଏସ୍ ମାନେ କ'ଣ ନା, ଯେଉଁ ଷ୍ଟୋରିଜ୍ଟା ଟିଚିଂ ଆଉ ଲର୍ଣ୍ଣିଂର ମାନେ ପ୍ରାଇମେରୀ କ୍ଲାସେସ୍ରେ ଟିଚିଂ ଆଉ ଲର୍ଣ୍ଣିଂର ପ୍ରାଇମେରୀ କ୍ଲାସେସ୍ରେ ବୋଲେ କ'ଣ କହୁଛି ନା, ପ୍ରାଇମେରୀ କ୍ଲାସେସ୍ରେ ଟିଚିଂ ଆଉ ଲର୍ଣ୍ଣିଂର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି କ'ଣ ନା, ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି କ'ଣ ନା କାହାଣୀ ବା ଷ୍ଟୋରିଜ୍ ଗୁଡ଼ାକ ହେଲା। ତ ପଚାରିଲା ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଦି ଲିଷ୍ଟ ଆପ୍ରୋପ୍ରିଏଟ୍ ରିଜନ୍, ଲିଷ୍ଟ ମାନେ ଭାବ ମାନେ କ'ଣ ମାନେ ଯେଉଁଟାକି କମ୍ ଜରୁରୀ ବା ଯେଉଁଟାକି କମ୍ ଉପଯୁକ୍ତ, ଆଙ୍କ ଭିତରେ ଭାବ କ'ଣ, ତିନିଟା ଅପସନ୍ ଦେଇଥିବ ଯେଉଁଟାକି ଠିକ୍ ବାଲା ଦେଇଥିବ, ଆଉ ଗୋଟେ ଭାବ କ'ଣ ଯେ ମାନେ କମ୍ପ୍ଲିଟଲି ଠିକ୍ ହେଇନଥିବ ବା ସେଇଟା କ'ଣ ଯେ ଏକ୍ଜାକ୍ଟ ଆନ୍ସର୍ ହେଇନଥିବ, ତ ସେ ଏକ୍ଜାକ୍ଟ ଆନ୍ସର୍ କେଉଁଟା ନାହିଁ ବୋଲିକି ପଚାରିଲା। କ'ଣ ଲେଖିଲା ଦେଖ, ଷ୍ଟୋରିଜ୍ଟା ଲୋକଙ୍କର କାହା ଅନୁଭୂତି କହୁଛି, ଠିକ୍ ଅଛି, ଷ୍ଟୋରିଜ୍ କଟ୍ ଏକ୍ରସ୍ ଭେରିଓ ସବଜେକ୍ଟ ଏରିଆ ମାନେ ଷ୍ଟୋରିଜ୍ଟା କ'ଣ ଯେ ବିଭିନ୍ନ ବିଷୟରେ କାହାଣୀକୁ କହିବାଟା, କାହାଣୀ ଗୁଡ଼ିକ ଶ୍ରେଣୀ ପ୍ରଚଳନ ସହାୟତା କରେ, କାହାଣୀ ଇଭିଏସ୍ ଅବଧାରଣା ସଂକଳନ ପୁଷ୍ପଣ ପ୍ରଦାନ କରେ, ମାନେ ଷ୍ଟୋରିଜ୍ଟା ଗୋଟେ ଇଭିଏସ୍ କନସେପ୍ଟକୁ ବୁଝିବାରେ ସହଯୋଗ କରେ। ଏଇଠି ଦେଖ ବେଲେ ଯେଉଁ ଲେଖିଲା ଏଇଠି କ'ଣ ଯେ ନା, ଶ୍ରେଣୀ ପରିଚାଳନା କରିବା, ତ ଭାବ ଶ୍ରେଣୀ ପରିଚାଳନା କରିବାକୁ ଆମେ କ୍ଲାସ୍ରେ ଆମେ ଗପ କହୁନେ, ଆମେ ଯେଉଁ ଗପଟା କହୁଛେ ସେ ଗପଟା କ'ଣ ଯେ କେମିତି ସେ ପିଲାର କ୍ୟାରିୟର୍କୁ ଡେଭଲପ୍ କରିପାରିବ, ପିଲାର କ'ଣ ସେ ପାଠଟା କେମିତି ପିଲାଙ୍କୁ ବୁଝାଇ ପାରିବ, କିମ୍ବା କ'ଣ ସେ ପିଲା ସେ ଯେଉଁ ଷ୍ଟୋରିଟା ସେ କାହାଣୀଟା କ'ଣ କହୁଛେ ଯେ ପିଲାଙ୍କୁ ସେ ଷ୍ଟୋରିଟା କ'ଣ ପିଲାଙ୍କୁ କେମିତି ପ୍ରକୃତ ୟୁଜ୍ରେ ଆସିପାରିବ, ହେଲା, ତାକୁ ପାଇଁ ବା ତାକୁ ବେସ୍ କରିକି ଆମେ କ'ଣ କହୁଛେ, ଆମେ ଷ୍ଟୋରିଜ୍ଟା କହୁଛେ, ଜଣାପଡ଼ିଲା କ'ଣ କହିଲି। ସେଥିପାଇଁ ଏଠି କରେକ୍ଟ ଆନ୍ସର୍ କ'ଣ ହେଲା, ଏଠି ମାନେ ଏଠି ସବୁଠୁ ଲିଷ୍ଟ ରିଜନ୍ କ'ଣ ହେବ, ତିନିଟା ହେବ ଏଠି, ଜଣାପଡ଼ିଲା। ଏବେ ଆମର କ'ଣ ଜେନେରାଲ ସାଇନ୍ସ ଆଇଲେ ବା ଜେନେରାଲ ଷ୍ଟଡିଜ୍ ଆଇଲେ, ଜେନେରାଲ ଷ୍ଟଡିଜ୍ କ'ଣ ଲେଖିଲା, ଇନ୍ ୱିଚ୍ ସେଞ୍ଚୁରୀ ଦି ଫେମସ୍ ଜଗନ୍ନାଥ ଟେମ୍ପଲ୍ ଏଟ୍ ପୁରୀ ୱାଜ୍ ବିଲ୍ଟ ବାଇ ଅନଙ୍ଗ ଭୀମ। ଅନଙ୍ଗ ଭୀମ କେଉଁ ବର୍ଷରେ, ଅନଙ୍ଗ ଭୀମ କ'ଣ ଯେ କେଉଁ ବର୍ଷରେ ଏ ଯେଉଁ ପୁରୀ ଟେମ୍ପଲ୍ଟା ବନେଇଥିଲେ, ୟାର କରେକ୍ଟ ଆନ୍ସର୍ କ'ଣ ନା, ଦ୍ୱାଦଶ ସେଞ୍ଚୁରୀରେ ବା 12th century ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମ ବନେଇଥିଲେ, ହେଲା। ତୁମେ ଜାଣିଥିବ ବେଲେ ଯେତେବେଳେ ବି କ'ଣ ଯେ ଯେଉଁ ସେଞ୍ଚୁରୀ କଥା ଲେଖାହେଉଛି, ଯେତେବେଳେ ବି କ'ଣ ଯେ ସେଞ୍ଚୁରୀ କଥା ଲେଖାହେଉଛି, ସେଇଟା ସବୁବେଳେ ତା'ର ପୂର୍ବ ବର୍ଷ କଥା କହୁଛି, ମାନେ କ'ଣ, ଏବେ ଦେଖ ଏବେ ଆମେ 2000 ଚାଲିଛେ, 2020 2021 ଚାଲିଛେ, କିନ୍ତୁ ସେଞ୍ଚୁରୀ ହିସାବରେ ଆମେ ଆକୁ କ'ଣ କହୁଛେ ନା, ଆମେ ଆକୁ 21st century କହୁଛେ। ବୁଝାପଡ଼ିଲା କ'ଣ କହିଲେ, ମାନେ 21st century 21st century ତୁମକୁ କ'ଣ କହୁଛି ନା, ତୁମକୁ କହୁଛି 2000 କଥା କହୁ, 2000 2019 କହୁଛି, ସେମିତି 20th century ମାନେ 1999 ଯାଏଁ, 1999 20th century, ଯଦି 12th century ହେଲା ମାନେ ଭାବ କ'ଣ ଯେ 1100 1200 ଭିତରେ ଏଇଟା ବନାଯାଇଛି, କ୍ଲିଅର ହେଲା ଏତିକି। ନେକ୍ସଟ ଦେଖ, ନେକ୍ସଟ ପଚାରିଲା ଗୋପାଳପୁର ପୋର୍ଟ ଇଜ୍ ଲୋକେଟେଡ୍ ଇନ୍ କେଉଁ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା, ତୁମେ ଜାଣିଛ ଗୋପାଳପୁରଟା କେଉଁଠି, ଗୋପାଳପୁର କେଉଁଠି, ଗଞ୍ଜାମରେ ଅଛି, ଜାଣିଛ ରେଟ୍। ସେମିତି ମୋତେ କହ ପାରାଦ୍ୱୀପଟା କେଉଁଠି ଅଛି, ପାରାଦ୍ୱୀପଟା କେଉଁଠି, ଆମ ଜଗତସିଂହପୁର ଅଛି ପାରାଦ୍ୱୀପଟା। ନେକ୍ସଟ ଦେଖ ପିଲେ, ଇନ୍ ୱିଚ୍ ଅଫ୍ ଦି ଫଲୋଇଙ୍ଗ ପ୍ଲାଣ୍ଟ ରିପ୍ରଡକ୍ସନ୍ ଏକସ୍ତ୍ର ରୁଟ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାର, ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ମୂଳ ଜରିଆରେ ପ୍ରଜନନ ହୋଇଥାଏ, ମୂଳ ଜରିଆରେ ବା ରୁଟ୍ ଥ୍ରୋରେ ପ୍ରଜନନ ହୋଇଥାଏ, ଏହାର କ'ଣ ହେବ କହୁ ପିଲା ଆନ୍ସର। ଇଏ ବି ବାୟୋଲୋଜି କୋଶ୍ଚିନ୍ ବେଲେ, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା, ମିଠା କନ୍ଦା ହେଲା, ମିଠା କନ୍ଦରେ ତା'ର କ'ଣ ଯେ ଚେର ଥ୍ରୋରେ ତା'ର ପ୍ରଜନନଟା ହେଉଛି। ତାପରେ କ'ଣ ଲେଖିଲା, ଜରବା ଆଦିବାସୀ କେଉଁ ଜାଗାରେ ମିଳନ୍ତି ବା ଜରବା ଆଦିବାସୀ ଗୁଡ଼ାକ ହେଲା କେଉଁ ଜାଗାରେ ଜରବା ଆଦିବାସୀ ଅଛନ୍ତି ବୋଲି କହିଲା, ଏହାର କରେକ୍ଟ ଆନ୍ସର କ'ଣ, ଆଣ୍ଡାମାନିକ ଆଇଲାଣ୍ଡ ହେଲା, ଆଣ୍ଡାମାନିକ ଆଇଲାଣ୍ଡରେ ଜରବା ଆଦିବାସୀମାନେ ଅଛନ୍ତି, କ୍ଲିଅର ପିଲେ। ନେକ୍ସଟ ଦେଖ,
କଟକ ଇଜ୍ ଲୋକେଟେଡ୍ ଅନ୍ ଡେଲ୍ଟା ଅନ୍ ଦି ଡେଲ୍ଟା ଅଫ୍ ୱିଚ୍ ରିଭର ମାନେ କେଉଁ ନଦୀର ଅବିବାହିକାରେ କେଉଁ ନଦୀର ଅବିବାହିକାରେ କଟକଟା ଲୋକେଟେଡ୍ ଅଛି ବୋଲିକିରି ପଚାରିଲା ଅପସନ୍ କ'ଣ କ'ଣ ଦେଲା ଇନ୍ଦିରାବତୀ ବ୍ରାହ୍ମଣୀ ଶଙ୍ଖ ମହାନଦୀ ଏହାର କରେକ୍ଟ ଆନ୍ସର କ'ଣ ପଡ଼ିଲେ ମହାନଦୀ କଟକଟା କ'ଣ ଯେ ମହାନଦୀ ପାଖରେ ଅଛି ତୁମର ହେଲା ତାପରେ ପଚାରିଲା କ'ଣ ୱିଚ୍ ଭିଟାମିନ୍ ଏକ୍ଟା ଜନ୍ ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ମାନେ କେଉଁ ଭିଟାମିନ୍ଟା ଆଣ୍ଟି ଅକ୍ସିଡେଣ୍ଟ ଭଳିଆ ହେଲା ବୋଲେ କ'ଣ ପଚାରିଲା ନ ହେବ ଏଠି କେଉଁ ଭିଟାମିନ୍ଟା ହେଲା ଆଣ୍ଟି ଅକ୍ସିଡେଣ୍ଟ ପାଇଁ କେଉଁ ଭିଟାମିନ୍ଟା ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରୁଛି ବୋଲିକିରି ପଚାରିଲା କ'ଣ ମୁଁ କହୁଥିଲେ କେଉଁ ଭିଟାମିନ୍ଟା ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭଳିଆ କାମ କରୁଛି ତ ୟାର କରେକ୍ଟ ଆନ୍ସର ହେଉଛି କ'ଣଟା ଭିଟାମିନ୍ ଇ ହେଲା ଭିଟାମିନ୍ ଇଟା ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭଳିଆ କାମ କରୁଛି ବୁଝାପଡ଼ିଲା ନେକ୍ସଟ ପଚାରିଲା ବ୍ରାହ୍ମଣୀ ନଦୀଟା କେଉଁଠୁ ଅରିଜିନେଟ୍ ହେଇଛି ବୋଲି ପଚାରିଲା ଅପସନ୍ କ'ଣ ଦେଲା ବ୍ରାହ୍ମଣୀ ନଦୀଟା ଓଡ଼ିଶା ବିହାର ଝାଡ଼ଖଣ୍ଡ ଛତିଶଗଡ଼ ଜାଣିଥିବେ ବ୍ରାହ୍ମଣୀ ନଦୀଟା ତୁମର ଝାଡ଼ଖଣ୍ଡରୁ ଅରିଜିନେଟ୍ ହେଇଛି ସେମିତି ମହାନଦୀ କେଉଁ ମହାନଦୀ କେଉଁଟା ଆମର ଛତିଶଗଡ଼ ଅରିଜିନେଟ୍ ହେଇଛି ମହାନଦୀଟା ହେଲା ନେକ୍ସଟ ଦେଖ ନେକ୍ସଟ ହେଲା ୱିଚ୍ ଅଫ୍ ଦି ଫଲୋଇଙ୍ଗ ଟେଷ୍ଟ ବୋର୍ଡ ଆର୍ ପ୍ରେଜେଣ୍ଟ ବିହାଇଣ୍ଡ ସଲ୍ଟ ଟେଷ୍ଟ ବୋର୍ଡ ମାନେ କ'ଣ ପଚାରିଲା ଏଠି ନା ସଲ୍ଟ ଟେଷ୍ଟ ବୋର୍ଡରେ ନିମ୍ନଲିଖିତ ମଧ୍ୟରୁ କେଉଁ ଟେଷ୍ଟ ବୋର୍ଡ ରହିଥାଏ ମାନେ କ'ଣ ମାନେ କ'ଣ ଯେ ସଲ୍ଟ ଟେଷ୍ଟ ବୋର୍ଡ ସହିତ ମାନେ ଯିଏ ଲୁଣ ଯିଏ ଟେଷ୍ଟ କରେ ତା ସହିତ ଲୁଣ ସହିତ ହେଲା ନା ତାର ଆଉ କେଉଁଟା ଥାଏ ନା ଭାବ ଖଟାଟା ଗୋଟେ ଲୁଣ ପାଖରେ କ'ଣ ଯେ ଖଟାବାଲା ବି ସୋ ଟେଷ୍ଟ ବୋର୍ଡଟା ବି ତାହିଁରେ ଥାଉଛି କ୍ଲିଅର ହେଲା ନେକ୍ସଟ ଦେଖ ନେକ୍ସଟ ହେଉଛି ୱିଚ୍ ଇଜ୍ ଦି ଷ୍ଟେଟ୍ ଆନିମାଲ୍ ଅଫ୍ ଆସାମ ଷ୍ଟେଟ୍ ଆନିମାଲ୍ ଅଫ୍ ଆସାମ କିଏ ତ ଷ୍ଟେଟ୍ ଆନିମାଲ୍ ଆସାମ କ'ଣ ନା ୱାନ୍ ହଣ୍ଡ୍ରେଡ୍ ରାଇନୋ ଓଡ଼ିଶାରେ କେଉଁ ଓଡ଼ିଶାରେ ହେଉଛି କ'ଣ ନା ତୁମର ବାରାସଙ୍ଗ ଓଡ଼ିଶାରେ କ'ଣ ତୁମର ଯେଉଁ ବାରିହା ଯେଉଁ କହୁଛି ସେଇଟା ଆମର ଷ୍ଟେଟ୍ ଆନିମାଲ୍ ହେଲା ଓଡ଼ିଶା ପାଇଁ ନେକ୍ସଟ ଦେଖ ବୋଲେ ଅରିଜିନ୍ ଅଫ୍ ସ୍ପେସିସ୍ ଏ ବହିଟା କିଏ ଲେଖିଥିଲେ ଅରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଥିଲେ ଚାର୍ଲସ ଡାର୍ୱିନ୍ ଲେଖିଥିଲେ ଅରିଜିନ୍ ଅଫ୍ ସ୍ପେସିସ୍ ବହିଟା ଏଇଟା ବି ଦେଖ ଦିଦି ଆମର ରବର୍ଟ ହୁକ୍ ଲେଖି ରବର୍ଟ ହୁକ୍ ଆମର ସେଲ୍ ଥିଓରିକୁ ଡିସ୍କଭର କରିଥିଲେ ନା ଦିଦି ଦେଖ ଏଇଟାକୁ ବି ଭୁଲ କରିଯାଇଛନ୍ତି ପାଇକ ରିବେଲିଅନ୍ଟା କେଉଁ ରାଜ୍ୟରେ ହେଇଥିଲା ପାଇକ ବିଦ୍ରୋହ କେଉଁ ଓଡ଼ିଶାରେ ହେଇଥିଲା ରାଇଟ୍ ଜାଣିଥିବ ଆମର ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ହେଇଥିଲା ତ ପାଇକ ବିଦ୍ରୋହଟା କ'ଣ ଓଡ଼ିଶାରେ ହେଇଥିଲା ଜଣାପଡ଼ିଲା ପିଲେ କୋଶ୍ଚିନ୍ ଜଣାପଡ଼ିଲା ଆନ୍ସର ଜଣାପଡ଼ିଲା ହଉ ନେକ୍ସଟ ଦେଖ ନେକ୍ସଟ ହେଉଛି ହୁ ଆପଏଣ୍ଟସ୍ ଜଜେସ୍ ଅଫ୍ ଡିଷ୍ଟ୍ରିକ୍ଟ କୋର୍ଟ ଇନ୍ ଇଣ୍ଡିଆ ମାନେ ଡିଷ୍ଟ୍ରିକ୍ଟ କୋର୍ଟକୁ ପିଲେ ଡିଷ୍ଟ୍ରିକ୍ଟ କୋର୍ଟର ଜଜେସ୍ ଗୁଡ଼ାକ କିଏ ଆପଏଣ୍ଟ କରୁଛେ ନା କ'ଣ ଗଭର୍ଣ୍ଣର ରାଜ୍ୟର ରାଜ୍ୟପାଳ ଯିଏ ରହିଲେ ରାଜ୍ୟପାଳ ଯେ ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍ ଗୁଡ଼ା ଆପଏଣ୍ଟ କରୁଛନ୍ତି ଜଣାପଡ଼ିଲା ଏବେ ପଚାରିଲା ଚେୟାରମ୍ୟାନ୍ ଅଫ୍ ଇଲେକ୍ସନ୍ କମିଶନର ଚେୟାରମ୍ୟାନ୍କୁ ଯଦି ରିମୁଭ୍ କରିବାର ଅଛି ଯଦି ରିମୁଭ୍ କରିବାର ଅଛି ବୋଇଲେ କେଉଁ ହିସାବରେ ତାକୁ ଆମେ ରିମୁଭ୍ କରିପାରିବା ବୁଝାପଡ଼ିଲା କ'ଣ କହିଲି କ'ଣ ପଚାରିଲା ନା ଚେୟାରମ୍ୟାନ୍ ଅଫ୍ ଇଲେକ୍ସନ୍ କମିଶନକୁ ଯଦି ହଟେଇବାର ଅଛି ବୋଲେ କେମିତି ଜାଣିଥିଲେ ଏଇଟା ଇଲେକ୍ସନ୍ କମିଶନଟା ସେଣ୍ଟ୍ରାଲ୍ ବୋର୍ଡ ରାଇଟ୍ ତ ଏଠି ଷ୍ଟେଟ୍ର କିଛି କାମ କିଛି ନାହିଁ ଏଠି ତ କ'ଣ ସୁପ୍ରିମକୋର୍ଟକୁ ଯେମିତି ରିମୁଭାଲ୍ର ଯେଉଁ ପ୍ରଣାଳୀ ଅଛି ସୁପ୍ରିମକୋର୍ଟର ଜଜ୍କୁ ଆମେ ଯେମିତି କ'ଣ ଯେଉଁ ସ୍ପେଶିଆଲ୍ ମେଜରିଟି କରିକିରି ଆମେ ଯେମିତି ରିମୁଭ୍ କରୁଛେ ହେଲା ସେ ହିସାବରେ ଆଙ୍କୁ କରିବାର ଅଛି ବୁଝାପଡ଼ିଲା କ'ଣ କହିଲି ନେକ୍ସଟ ଦେଖ ନେକ୍ସଟ ହେଲା ରେଲୱେଜ୍ ୱେର୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଇଣ୍ଡିଆ ଡ୍ୟୁରିଂ ଦି ରେନ୍ ଅଫ୍ ୱିଚ୍ ବ୍ରିଟିଶ ଅଫିସିଆଲ୍ ରେଲୱେଟା କାହା ଟାଇମ୍ରେ ହେଇଥିଲା ରେଡ଼ବେଳା ମନେ ରଖିଲେ ରେଲୱେଟା ଲର୍ଡ ଡାଲହାଉସିଙ୍କ ଟାଇମ୍ରେ ରେଲୱେଟା କେବେ ହେଇଥିଲା ଲର୍ଡ ଡାଲହାଉସିଙ୍କ ଟାଇମ୍ରେ ରେଲୱେଟା ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା ଦେନ୍ ଇଣ୍ଟେନ୍ସିଟି ଅଫ୍ ଅର୍ଥକ୍ୱେକ୍ର ଇଣ୍ଟେନ୍ସିଟିଟା କ'ଣ ୟୁଜ୍ କରିକିରି ଆମେ ମେଜର୍ କରୁଛେ ତ ଜାଣିଥିଲେ ଇଣ୍ଟେନ୍ସିଟି ଅଫ୍ ଅର୍ଥକ୍ୱେକ୍ ଆମେ କ'ଣ କରୁଛେ ଆମେ ନା ସିସ୍ମୋଗ୍ରାଫ ବା ଭୂମିକମ୍ପ ସୂଚକ ଯନ୍ତ୍ର ଏଠି ଲେଖା ବି ଦେଇଛି ଏଠି ଭୂମିକମ୍ପ ସୂଚକ ଯନ୍ତ୍ର ଭୂମିକମ୍ପ ମେଜର୍ କରିବା ଭୂମିକମ୍ପ ସୂଚକ ଯନ୍ତ୍ର ୟୁଜ୍ କରିବା ତ ସିଧା କଥା ଏଠି କାର୍ଡ଼ିଓଗ୍ରାଫଟା କ'ଣ ହାର୍ଟ ପାଇଁ ଏଠି ଥୋଡ଼ି କାର୍ଡ଼ିଓଗ୍ରାଫ ଆମେ ୟୁଜ୍ କରିବା ବାୟୋଗ୍ରାଫଟା ପ୍ରେସର ପାଇଁ ହେଲା ଆମ ଦରକାର କିଛି ନାହିଁ ସେଥିପାଇଁ ଟିକେ କ'ଣ ଯେ ସିସ୍ମୋଗ୍ରାଫ ବା ଭୂମିକମ୍ପ କ'ଣ ହେଲା ନା ପିଲେ ଏଠି ଭୂମିକମ୍ପ ଯନ୍ତ୍ର ଦେନ୍ ମିନାମାଟା ଡିଜିଜ୍ ଏଇଟା ବାରମ୍ବାର ଆସୁଛି ପିଲେ ବହୁତ ସାରା ପରୀକ୍ଷାରେ SSC ରେଲୱେରେ ବି ଏ ଯେଉଁ ମିନାମାତା ଡିଜିଜ୍ ଉପରେ ପଚାରୁଛି ମିନାମାତା ଡିଜିଜ୍ଟା କଜ୍ଡ ବାଇ ମାନେ କାହାର କ'ଣ ଯେ ହାଇ ହେଲେ ମାନେ କାହାର ହାଇ ହେଲେ ମିନାମାତା ଡିଜିଟା ହେଉଛି ନା ମନେ ରଖିଲେ ମର୍କୁରୀ ଜଣାପଡ଼ିଲା କ'ଣ କହିଲି ମର୍କୁରୀଟାର କ'ଣ ମର୍କୁରୀର ଯଦି କଣ୍ଟେଣ୍ଟ ଯଦି ହାଇ ହେଉଛି ବୋଲେ ମର୍କୁରୀ ମାନେ ପାରଦ ହେଲା ଆଉ ତୁମେ ଜାଣିଥ ବୋଲେ ଏଇ ଯେଉଁ ପାରଦଟା କ'ଣ ଜାଣିଛ ପାରଦ ଗୋଟେ ମେଟାଲ ଗୋଟେ ହେଲା ମେଟାଲ ମାନେ ଧାତୁ ଗୋଟେ ଯେଉଁଟାକି ତରଳ ଅବସ୍ଥାରେ ଥାଉଛି ବା ଯେଉଁଟାକି କ'ଣ ଯେ ଲିକ୍ୱିଡ ଷ୍ଟେଟ୍ରେ ଥାଉଛି କିନ୍ତୁ ରୁମ୍ ଟେମ୍ପରେଚରରେ ଜଣାପଡ଼ିଲା କ'ଣ କହିଲି କ'ଣ କହିଲେ ନା ମର୍କୁରୀ ଗୋଟେ ଲିକ୍ୱିଡ ଗୋଟେ ମର୍କୁରୀ କ'ଣ ଯେ ମେଟାଲି ଲିକ୍ୱିଡ ବୋଲେ କ'ଣ ଭାବ ମର୍କୁରୀ ଗୋଟେ ମେଟାଲଟା କିନ୍ତୁ କ'ଣ କହୁଛି ନା ସିଏ ଲିକ୍ୱିଡ ଅବସ୍ଥାରେ ଥାଉଛି ବା ତରଳ ଅବସ୍ଥାରେ ଥାଉଛି ତୁମର ରୁମ୍ ଟେମ୍ପରେଚରରେ ଜଣାପଡ଼ିଲା ମର୍କୁରୀଟା କ'ଣ କରୁଛି ନା ଭାବ ମର୍କୁରୀଟା ମିନାମାତା ଡିଜିଜ୍ କଜ୍ କରୁଛି ମର୍କୁରୀ ମିନାମାତା ମନେ ରହିଥିବ ଏମ୍ଏମ୍ ମର୍କୁରୀ ଆଉ ମିନାମାତା ନେକ୍ସଟ ଦେଖ ୱିଚ୍ ଟିସ୍ୟୁ ଅଫ୍ ହ୍ୟୁମାନ ବଡି ଷ୍ଟୋର୍ ଫେଟ୍ ହ୍ୟୁମାନ ବଡିର କେଉଁ ଟିସ୍ୟୁଟା ଫେଟ୍ ଷ୍ଟୋର୍ କରୁଛି ଦେଲା ହେଲା ତ ଫାର୍ଷ୍ଟ ଲେଖିଲା ଏପିଥେଲିଆଲ ଏପିଥେଲିଆଲଟା ଲେଖ ଆମର ସ୍କିନ୍ରେ ଥାଏ ଏପିଥେଲିଆଲଟା ଆମର କ'ଣ ଯେ ସ୍କିନ୍ରେ ଥାଏ ଆମର ଯେଉଁ ସ୍କିନ୍ରେ ଯେଉଁ ଚର୍ମ ଆମେ ଦେଖୁଛୁ ବୋଇଲେ ଚର୍ମରେ ଏପିଥେଲିଆଲଟା ଥାଉଛି ହେଲା ଆଉ ଗୋଟେ ଲେୟର୍ ଗୋଟେ ପ୍ରଦାନ କରୁଛି
ଏପିଥେଲିଆଲଟା କ'ଣ ଗୋଟେ ନା ଲେୟର ଗୋଟେ ଦେଉଛି ଚର୍ମକର ଗୋଟେ ଯେଉଁ ଲେୟରଟାକୁ ଏପିଥେଲିଆଲ ଟିସୁଟା ଦେଉଛି, ଗୋଟେ ଚର୍ମର ଗୋଟେ ଲେୟରଟାକୁ ଦେଉଛି ଏପିଥେଲିଆଲ ଟିସୁ ହେଲା। ଫେଟ୍ ପାଇଁ ମନେ ରଖ, ଆଡିପୋଜ୍ ଟିସୁଟା, ଏଡିପୋଜ୍ ଟିସୁଟା ହେଉଛି କ'ଣ ନା ଫେଟ୍ ଡିପୋଜିଟ୍ କରୁଛି। ଏଡିପୋଜ୍ ଟିସୁଟା କ'ଣ ଚିପିଲେ ଫେଟ୍ ଡିପୋଜିଟ୍ କରୁଛି, ତ ସେଥିପାଇଁ କରେକ୍ଟ ଆନ୍ସର ହେଲା କ'ଣ, ଏଡିପୋଜ୍ ଟିସୁ ହେଲା। ଏଇଟା ବି ଦିଦି ଆମର ଭୁଲ କରି ଯାଇଛନ୍ତି, ଏପିଥେଲିଆଲ ଲେଖି ଯାଇଛନ୍ତି। ନେକ୍ସଟ ଦେଖିବା, ନେକ୍ସଟ ହେଉଛି ୱିଥ୍ ୱିଚ୍ କଣ୍ଟ୍ରି ଇଣ୍ଡିଆ ସେୟାର ଇଟ୍ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର। ମନେ ରଖ ପିଲେ, ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର କାହା ସହିତ ନା ବାଂଲାଦେଶ ସହିତ ହେଉଛି, ଲଙ୍ଗେଷ୍ଟ କାହା ସହିତ ନା ବାଂଲାଦେଶ ସହିତ ହେଉଛି, ତାହେଲେ କେଉଁ ସର୍ଟେଷ୍ଟ କାହା ସହିତ ନା ସର୍ଟେଷ୍ଟ, କିଏ ସର୍ଟେଷ୍ଟ ହେଉଛି ଆଫଗାନିସ୍ତାନ ସହିତ। ଜଣାପଡ଼ା କ'ଣ କହିଲି, ଲଙ୍ଗେଷ୍ଟ ହେଉଛି କ'ଣ ଯେ ବାଂଲାଦେଶ ସହିତ, ସର୍ଟେଷ୍ଟ ହେଉଛି କାହା ସହିତ ନା ଆଫଗାନିସ୍ତାନ ସହିତ, ସବୁଠୁ ସର୍ଟେଷ୍ଟ ହେଲା। ଆଉ ଆଫଗାନିସ୍ତାନଟା ମୋଷ୍ଟଲି ଯେଉଁ ଆମର କ'ଣ ଯେଉଁ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଅଛି ବା ପିଓକେ ଯେଉଁ ଅଛି, ସେ ପିଓକେ ରିଜନଟା ବା କାଶ୍ମୀର ଉପର ପାର୍ଟ ହିଁ କଭର କରୁଛି, ଯେଉଁଟାକି ପିଓକେରେ ପଳେଇ ହେଉଛି। ଷ୍ଟିଲ୍ ଆମେ କ'ଣ କହୁଛୁ ଯେ ଆମେ କହୁଛୁ ସର୍ଟେଷ୍ଟ ହେଉଛି ଆମର ଆଫଗାନିସ୍ତାନଟା, ଲଙ୍ଗେଷ୍ଟ ହେଉଛି କ'ଣ, ଲଙ୍ଗେଷ୍ଟ ତମର ହେଉଛି ବାଂଲାଦେଶ। ଜଣାପଡ଼ିଲା କ'ଣ କହିଲି, ଏଇଟା ବି ଦିଦି ଏଇଟା ବି ତାକୁ ଭୁଲ କରି ଯାଇଛନ୍ତି ଦିଦି ଆମର। ପୁଲିକତ ଲେକ୍, ପୁଲିକଟ ଲେକ୍ କେଉଁ କେଉଁ ଜାଗାରେ ଅଛି ବୋଲି ପଚାରିଲା। ମନେ ରଖ ପୁଲିକତ ଲେକ୍ଟା ଆନ୍ଧ୍ର ଆଉ ତାମିଲନାଡ଼ୁ ଦୁଇଟି ଯାକ କଭର କରୁଛି। ପୁଲିକଟ ଲେକ୍ଟା ପିଲେ ଆନ୍ଧ୍ର ଆଉ ତାମିଲନାଡ଼ୁ ଦୁଇଟି ଯାକ କଭର କରୁଛି, ବୁଝାପଡ଼ା। ଏଇଟା ଆମ ପିଲା ଠିକ୍ କରି ଯାଇଛନ୍ତି। ନେକ୍ସଟ ଦେଖ, ହୁ ଇଜ୍ ନୋନ୍ ଆଜ୍ ଫାଦର ଅଫ୍ ସିଭିଲ ସର୍ଭିସ ଅଫ୍ ଇଣ୍ଡିଆ। କିଏ ଫାଦର ଅଫ୍ ସିଭିଲ ସର୍ଭିସ ଅଫ୍ ଇଣ୍ଡିଆ ନା ଆମର କିଏ ଯାବେ ପିଲେ, କର୍ଣ୍ଣୱାଲିସ। କର୍ଣ୍ଣୱାଲିସ ହେଉଛନ୍ତି ଫାଦର ଅଫ୍ ସିଭିଲ ସର୍ଭିସ ଅଫ୍ ଇଣ୍ଡିଆ ହେଲା। ଇଏ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗ କ'ଣ ତମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, କାହାର ଫୋର୍ଟ ୱିଲିୟମର ଗଭର୍ଣ୍ଣର ଜେନେରାଲ ଥିଲେ କି ଫୋର୍ଟ ୱିଲିୟମର ୱାରେନ୍ ହେଷ୍ଟିଙ୍ଗ ହେଲା। ଚାର୍ଲସ କର୍ଣ୍ଣୱାଲିସ କ'ଣ ଆମକୁ ଫାଦର ଅଫ୍ ସିଭିଲ ସର୍ଭିସ ବି କହୁଛେ, ଜଣାପଡ଼ିଲା କ'ଣ କହିଲି। ସେଥିପାଇଁ ଚାର୍ଲସ କହିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାରି ଯାଇଛନ୍ତି ପିଲା, କ'ଣ କରିବାକୁ। ଏଗୁଡ଼ା ତୁମେ ଯଦି ଭୁଲ କରିବ ବୋଲେ କୁଆଡ଼େ ଓଟିଟି କ୍ଲିୟର କରିବ କୁହ ପିଲେ, ବୁଝାପଡ଼ିଲା ତ ପିଲେ କ'ଣ କହିଲି। ତ ଆମମାନେ ଏଠି କ'ଣ କଲେ ଆଜି, ଆମମାନେ ତୁମର ଜିକେ ପେପରଟାକୁ ପୁରା ଭଲରେ କଭର କଲେ ହେଲା। ଜିକେ ପେପରଟାକୁ, ଏଇଟା ଆମର ଓଟିଇଟିର ପେପର ୱାନ୍ଟା ମୁଁ ନେଇଥିଲି, ଆଉ 2019ର ପିଲେ 2019ର ଓଟିଇଟିର ପେପର ୱାନ୍ଟାକୁ ମୁଁ ଆଜି ନେଲି, ଆଉ ଓଟିଇଟିର ପେପର ୱାନ୍ଟାରୁ କ'ଣ କଲି ଭାବ, ତୁମର ମ୍ୟାଥ୍ ସେକ୍ସନ୍ଟା ଆଉ ଇଭିଏସ୍ ସେକ୍ସନ୍ଟା ହେଲା ପିଲେ, କ'ଣ କହୁଛନ୍ତି ହକୁ ମୁଁ, ତୁମର କ'ଣ ମ୍ୟାଥ୍ ଆଉ ଇଭିଏସ୍ ସେକ୍ସନ୍ଟା ଦୁଇଟା ଜାଗା ଆଜି ଦେଖ ମୁଁ କଭର କରିଦେଲି ଆଜି, ବୁଝାପଡ଼ିଲା। ଆଉ କେଉଁ ଟାଇପ୍ର ଦେଖ କୋଶ୍ଚିନ୍ ଆସୁଛି। ତ ଆମମାନେ କ'ଣ କରିବା ନା, ଆଡ଼ାରେ ଆମର ଏବେ ପ୍ରିପେରେସନ୍ ଆମେ ଷ୍ଟାର୍ଟ କରିବା। ଆଡ଼ାରେ ଆଡ଼ାରେ ତୁମେ ଧର ଡେଲି ଆଡ଼ାରେ କ'ଣ ଯେ ଟିଚର୍ସ ଆଡ଼ାରେ ଡେଲି ଏଥର କ୍ଲାସେସ୍ ହେବ ସକାଳ 8ରୁ 9, ସକାଳ 8ରୁ 9 ଟିଚର୍ସ ଆଡ଼ାରେ ଓଟିଇଟି ପାଇଁ ପିଲେ, ଓଟିଇଟି ପାଇଁ ଆଉ ସିଟିଇଟି ପାଇଁ ବି ହେଲ୍ପଫୁଲ୍ କରିବ, ଯେଉଁମାନେ ଓଡ଼ିଆରେ ପଢ଼ୁଛ ସିଟିଇଟି ପାଇଁ ବି ହେଲ୍ପ କରିବ। ତ ଓଟିଇଟି ହଉ, ସିଟିଇଟି ହଉ, କିମ୍ବା ଓଏଫ୍ଭିଏସ୍ ପାଇଁ ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ହେଲା, କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ ହେଲା, ନବୋଦୟ ବିଦ୍ୟାଳୟ ହଉ, ଏଇସବୁ ଏକ୍ଜାମ୍ସ ଗୁଡ଼ାକ ପାଇଁ, ଏଇସବୁ ଏକ୍ଜାମ୍ସ ଗୁଡ଼ାକ ପାଇଁ ଓଡ଼ିଆରେ ଓଡ଼ିଆରେ ଆମମାନେ କ'ଣ କରିବା ନା, ଆମମାନେ ଏଥର କ୍ଲାସେସ୍ ଆମେ ଷ୍ଟାର୍ଟ କରିବା, ବୁଝାପଡ଼ିଲା ପିଲେ କ'ଣ କହିଲି। ତ ପାଠ ଆମେ ଦେଖିପାରୁଛେ ପୁରା ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଲେଭେଲ୍ ଦେଖ ଏଇଟା ସେଇ ଲେଭେଲ୍ର କଷ୍ଟ ଆସୁନି ହେଲା, ବହୁତ ଭଲ କୋଶ୍ଚିନ୍ ଆସୁଛି। ଆଉ ଟିକିଏ ଯଦି ପ୍ରିପେୟାର ତୁମେ ଯଦି କରୁଛ, ଟିକିଏ ଯଦି ପ୍ରିପେୟାର ଯଦି କରୁଛ ବୋଲେ ଓଟିଇଟିଟା ତୁମେ ଆରାମରେ କ୍ୱାଲିଫାଏ କରିଦେଇପାରିବ ବୋଲି, ବହୁତ ଇଜିଲି କ୍ଲିୟର କରିପାରିବ, ବୁଝାପଡ଼ିଲା କ'ଣ କହିଲି। ତ ଆମର ଦାୟିତ୍ୱ କ'ଣ ରହିବ ନା, ଆମର ଦାୟିତ୍ୱ ଏହା ରହିବ ଯେ କେମିତି ତୁମକୁ କରିକିରି କ'ଣ ନା ଓଟିଇଟିଟାକୁ, ଓଟିଇଟିର ପରୀକ୍ଷାଟାକୁ ତୁମମାନଙ୍କ ପାଇଁ କ'ଣ କରିବା, ଆମକୁ କ୍ଲିୟର କରିବା, ଜଣାପଡ଼ିଲା। ତ ଆଜି ପାଇଁ ଏତିକି ଥାଉ ପିଲେ, ଯେଉଁମାନେ ବି ଜଏନ୍ କରିଥିଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କି ପରେ ଦେଖିବ, ଯେଉଁମାନେ ରେକର୍ଡ଼େଡ଼୍ଟା ଦେଖିବ ସେମାନଙ୍କୁ ବି କହୁଛି, ସେମାନଙ୍କୁ ବି କ'ଣ ଯେ ଜାଣ ମାନେ ଆଡ଼ାକୁ, ଟିଚର୍ସ ଆଡ଼ାକୁ ସବସ୍କ୍ରାଇବ୍ କର, ଟିଚର୍ସ ଆଡ଼ାକୁ ପିଲେ ସବସ୍କ୍ରାଇବ୍ କର। ଆଉ ଟିଚର୍ସ ଆଡ଼ା ହେଉଛି କ'ଣ ଆମର ଆଡ଼ା 247ର ହିଁ ପାର୍ଟ, ବେଙ୍କ ସାଟାର ହିଁ ପାର୍ଟ ଗୋଟେ ହେଲା। ତୁମକୁ କ'ଣ କରିବା ଅଛି, ତୁମକୁ ନା କ'ଣ ଲାଇକ୍ ସବସ୍କ୍ରାଇବ୍ କରିକିରି ସେସନ୍ଟାକୁ ଲାଇକ୍ ବି କର, ଯେଉଁମାନେ ପରେ ବି ଦେଖୁଛ କ୍ଲିୟର ପିଲେ, ତା ସହିତ ପ୍ରିପେରେସନ୍ଟାକୁ ବଢ଼ାଅ। ଆଉ ଯେଉଁମାନେ ଏବେ ଏକ୍ଜାମ୍ସ ଦେବ ଓଟିଇଟିର, ଆଇ ଗେସ୍ April 9, April 10 ଏକ୍ଜାମ୍ସ ଅଛି, ଯେଉଁମାନେ April 9ରେ ଓଟିଇଟି ଏକ୍ଜାମ୍ ଦେଉଛ ସମସ୍ତଙ୍କ ପାଇଁ ମୁଁ କହିବି କ'ଣ ଯେ ଅଲ୍ ଦି ବେଷ୍ଟ, ବହୁତ ଭଲରେ ପ୍ରିପେରେସନ୍ କର। ଆଉ ପ୍ରିଭିୟସ୍ ଇୟର୍ ପେପର ଗୁଡ଼ାକ, ଏବେ ଯେମିତି ଆମେ କଲେ ପାଷ୍ଟ ପେପର ଗୁଡ଼ାକ ହେଲା, ସେମିତି ତୁମମାନଙ୍କର ପିଲେ ଦାୟିତ୍ୱ ହେଲା ନା ପାଷ୍ଟ ପେପର ଗୁଡ଼ାକୁ ସବୁବେଳେ କମ୍ପ୍ଲିଟ୍ କରିବାଟା ହେଲା। ଯେତେବେଳେ ପୂର୍ବ ପେପର ଗୁଡ଼ା ତୁମେ ଯେତେବେଳେ କମ୍ପ୍ଲିଟ୍ କରୁଛ, ତୁମର ବହୁତ ସାରା କନସେପ୍ଟ କ୍ଲିୟର ହେଇଯାଏ ହେଲା, ତୁମମାନଙ୍କୁ ଜଣା ପଡ଼ିଯାଏ ଏଇ ଜିନିଷରୁ ଅଧିକ ସାରା କୋଶ୍ଚିନ୍ ଆସୁଛି, କିମ୍ବା କ'ଣ କହୁଛି ଯେ ଏଇ ପାଠଟାକୁ ତୁମକୁ ଟିକେ ଭଲରେ ଟିକେ ପଢ଼ିବାର ଅଛି, କ୍ଲିୟର ହେଲା ଏତିକି। ତ ପିଲେ ଆଜି ପାଇଁ ଏତିକି ଥାଉ ହେଲା, ଆଇ ହୋପ୍ କି କ୍ଲାସ୍ଟା ଭଲ ଲାଗିଥିବ। ଆଉ ଯେଉଁମାନେ ପରେ ଦେଖିବ, ଯେଉଁମାନେ ରେକର୍ଡ଼େଡ଼୍ ଦେଖିବ କି ପରେ ଦେଖିବ, ସେସନ୍ଟାକୁ ଟିକେ ଲାଇକ୍ କରିଦିଅ, ବୁଝାପଡ଼ିଲା ପିଲେ, ଦେନ୍ ସେସନ୍ଟାକୁ ଟିକେ ସେୟାର କରିଦିଅ। ଆଉ ସମସ୍ତଙ୍କୁ ଟିକେ ଜଣାଅ, କ'ଣ ଜଣାଅ ଯେ ଆଡ଼ାରେ ଆଡ଼ାରେ ବି କ'ଣ ଏବେ ଓଟିଇଟି ପାଇଁ କ୍ଲାସେସ୍ ଷ୍ଟାର୍ଟ ହେଉଛି, ଆଉ ଓଡ଼ିଆରେ କ୍ଲାସେସ୍ ହେଉଛି। ବହୁତ ବହୁତ ଧନ୍ୟବାଦ ପିଲେ।